हाय फ्रेंड्स, मुँ सुजित आपण को बहुत बहुत स्वागत करुच्छे मो यूट्यूब चैनल सार ओडिया को। तो आसत आम कवर करदे कौन ना कंप्यूटर पूरा बेसिक रु आम स्टार्ट करवा। ठीक अच्छे, कंप्यूटर पूरा 100 क्वेश्चन आम कवर करदे। यहाँ हूँ तुम रोक चैप्टर 1। येस लिखिद फटाफट आम क्लास स्टार्ट करवा। येस लिखी दिं, ठीक अच्छे फटाफट येस लिखु। ओके, तो देख प्रथम क्वेश्चन रु स्टार्ट करवा। ठीक अच्छे, ओके देख मु खाली टिके मो प्लान टा कही दूची तुम्हारो कंप्यूटर रे। ठीक अच्छे, तुम्हारो जितना चैप्टर अच्छे के 7 भाया चैप्टर अच्छे है, तो 7 भाया चैप्टर रे आम कौन करिया ना फटाफट फटाफट प्रतिदिन आम 100 क्वेश्चन कवर करदे। 100 एमसीक्यू सेटा 100 एमसीक्यू से आज भी 100 एमसीक्यू नहीं आसी। आज हूँ केवल बेसिक कंप्यूटर उपर अच्छी तमें कौन ना कंप्यूटर फंडामेंटल फंडामेंटल्स ऑफ कंप्यूटर आउ कंपोनेंट ऑफ कंप्यूटर है। भितर हिस्ट्री भी जाऊँच है जोटा तुम फैक्ट उपर मैंने खाली टोटाल खाली कौटा कौन होता है के वीडियो को जब भल लगे सार ओडिया यूट्यूब चैनल जब भल पाथ निहाती चाहिए लाइक कर सांग सेयार करदेव है। आगामी दिन जो मैंने पाच आटलिस्ट एति की तो टी मैं एत भी मानने हूँ जे ये जो बहुत पिला ओएबीएस पाइले इविन खाली मुझे डीपी रु ही जानूँ ये पिला ओएबीएस पाइले बोली जो मैंने डीपी चेंज कर डीपी रु ही मुझे जापरि जे इन सब ओएबीएस पाइले इविन मैंने चार्ट हिस्ट्री खोलें हजार चार्ट अच्छी सार प्लीज सार प्लीज सार कि इविन के जन भी ना हाँ आम सार ओएबीएस पाइलु थैंक यू भी गोटे ना एप्रिसीएसन ना से इच्छा हो मोर क्लास कराया बेले बेले जानु कि नहीं तो से आटलिस्ट एत भी कृतघ्न हुए आटलिस्ट जो मैंने जब पाइब तुम मर जो मैंने जूनियर अच्छ से जनइब सार ओडिया यूट्यूब चैनल विषय मत थैंक यू कहल कि न कहल से अलग कथा है। ठीक अच्छे, तो प्रथम क्वेश्चन देख हुई जब फलोइंग इज नॉट एसोसिएटेड विथ कंप्यूटर्स है तो कौटा कंप्यूटर सहित एसोसिएटेड नुह फटाफट करें तो ये है बीट बाइनरी पेंसिल माउस ना स्क्रीन। देख बीट आम जानते बीट हम बैट हम एगुटा सब बाइनरी माउस स्क्रीन एगुटा सब कि पेनसिल नुह है। प्रथम क्वेश्चन करेक्ट आंसर हूँ सी। ठीक अच्छे, तापर जी नेक्स्ट क्वेश्चन। दुई नंबर क्वेश्चन हूँ द फास्ट कंप्यूटर ह्विच प्रोभाइड स्टोरेज। जो कंप्यूटरटा फास्ट जोटा स्टोरेज प्रोभाइड करा कौन है तार करेक्ट आंसर कौन हम जल्दी जल्दी कर इजी क्वेश्चन पूरा बेसिक रू आम करवा। ठीक अच्छे, तो यार करेक्ट आंसर हूँ एडसैक है। तो गौरी शंकर गौरी प्रसाद तुम्हें अटेंशन नाप खाली मुझे जानी तुमको भी आगुरी मुझे एस टी ना ओटी क्लास बेले तुम नाटा देखी थी निद लगुच बोली एत थर कहीं लिखु जहाँ पलाऊन निद जी लगुच पढ़ाओ है। दुई नंबर क्वेश्चन देख एटी से भाया पिला किसी प्रश्न है ना तुम जाओ व्यस्त होना है। तो देख आम जब देखिया फास्ट सी जी देखे स्टोरेज कंप्यूटर ओके ह्विच प्रोवाइड स्टोरेज तो यार करेक्ट आंसर हूँ एट सैक है मन रखी है जे चार्टा मन कहीदे आज टी शुणी थोर जो फास्ट जेनेसन कंप्यूटर सेकेंड जेनेसन कंप्यूटर थर्ड जेनेसन कंप्यूटर है। फास्ट जेनेसन कंप्यूटर आम जानते कौन ना जोटा है यूनिभाग है यूनिभर्सल अटोमेटिक कंप्यूटर आउ गोटे हूँ एनिभाग एगुटा सब मन रख है। सेकेंड जेनेसन भितर किए आज ना आईबीएम 7094 आईबीएम 1400 बुझेना सीडीएस 1604 एगुटा सब सेकेंड जेनेसन। थर्ड जेनेसन कंप्यूटर कौटा ना आम जी से यूनिभाग जी लिखाई थी 1108 यूनिभाग एसी 9000 एगुटा सब हूँ थर्ड जेनेसन जो इंटीग्रेटेड चिप्स लगेगा है। फोर्थ जेनेसन है एपल एपल आईफोन आईबीएम एगुटा सब है। फिफ्थ जेनेसन जोटा यहाँ है आर्टिफिशियल इंटेलिजेंस है तेनाली से हिसाब से मन रखो ये कौन देसी ना स्टोरेज डिवाइस कथा देला तेणु एटा भी मन रखो एड सैक हो कटे सर। तापर जी तीन नंबर क्वेश्चन माइक्रो कंप्यूटर हार्डवेयर कनसीस्ट ऑफ थ्री बेसिक कैटेगरी कौटा कौटा। देख माइक्रो कंप्यूटर से पचार जो थ्री बेसिक कंप्यूटर है तार करेक्ट आंसर कौन निहाती निहाती तुम्हार रुद्र ये क्वेश्चन गुटा सब देख ये तुम भी हेल्पफुल हम है। कंप्यूटर मीन सब एग्जाम किसी ना तुम व्यस्त होने है। ओके, तो तीन नंबर देख तीन नंबर करेक्ट आंसर कौन हम तुम्हें सब यही मुझे जानी सब मोटिवेटेड हो आई लव योर वॉइस सब लिखु चाकरी पाइला थैंक यू दौन से मानने चापुड़ मारा भाया लगुच है।
OABS ପାଇଲେ ଏତେ ପିଲା ପାଇଛନ୍ତି, କେତେ ପିଲା ମୁଁ ଯଦି ଏବେ ଖାଲି ସବୁ ଷ୍ଟାଟସ୍ ଆଉ ଡିପି, ଷ୍ଟାଟସ୍ ଆଉ ଡିପି ସମସ୍ତଙ୍କର ମୁଁ ଦେଖୁଛି ଖାଲି ଷ୍ଟାଟସ୍ ହେଲା, କିଏ ଯାଇକି ଟ୍ରେନିଂ ନେଉଛନ୍ତି, କିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଛାଡ଼ୁଛନ୍ତି, ଯେଉଁମାନେ ଡିପି ଚେଞ୍ଜ କରିଛନ୍ତି, କିଏ ଆଦର୍ଶ ବିଦ୍ୟାଳୟ ଡିପି ରଖିଲାଣି, କିଏ ପୁରା ପଟ। ଆରେ ଆଟଲିଷ୍ଟ ତ ଥ୍ୟାଙ୍କ ୟୁଟେ କୁହ, ମୁଁ ତୁମ ଜୁନିୟର ମାନଙ୍କୁ କୁହ, ମୁଁ ଜାଣିଛି ତୁମେମାନେ ପରିଶ୍ରମ କରୁଛ, ତୁମେମାନେ ପାଇଛ, ତ ଏତିକି ତ କର୍ତ୍ତବ୍ୟ, ଆଉ ଆଗରୁ ତାହେଲେ ଟେକାଟେକି କାହିଁ କରୁଛ ଏତେ, ହେଲା ହଉ ଛାଡ଼ ସେ କଥା। 3 ନମ୍ବର, ରାତି ଏତେ ରାତିରେ ଚାହୁଁନି ଏଣୁଶୁଣୁ କହିବାକୁ। ମାଇକ୍ରୋ କମ୍ପ୍ୟୁଟର ହାର୍ଡ଼ୱେୟାର କନସିଷ୍ଟ ଅଫ୍ 3 ବେସିକ୍ କାଟେଗୋରି ଅଫ୍ ଫିଜିକାଲ ଇକ୍ୱିପମେଣ୍ଟ, ହେଲା ତାର କର୍ଟେନ୍ସର କ'ଣ, ଆଉ କର୍ଟେନ୍ସର ହେଉଛି ଯେଉଁମାନେ ହେଉଛି ଏହାର କର୍ଟେନ୍ସର ହେଲା ସିଷ୍ଟମ ୟୁନିଟ୍, ଇନପୁଟ୍ ଆଉଟପୁଟ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ, ହେଲା ତୁମର କର୍ଟେନ୍ସର କ'ଣ ନା, ସରି ସେକେଣ୍ଡାରୀ ନୁହେଁ, ସିଷ୍ଟମ ୟୁନିଟ୍, ଇନପୁଟ୍ ଆଉଟପୁଟ୍, ମେମୋରି, ହେଲା ବି ହେଉଛି ଆର କର୍ଟେନ୍ସର, ଠିକ୍ ଅଛି ଓକେ। ତାପରେ ଯିବ ନେକ୍ସଟ 4 ନମ୍ବରଟା, ଦେଖ 4 ନମ୍ବର, 4 ନମ୍ବର ହେଇଛି ଏ ଡେସ୍କଟପ୍ କମ୍ପ୍ୟୁଟର ଇଜ୍ ନୋନ୍ ଆଜ୍ ଡ୍ୟାସ୍। ଡେସ୍କଟପ୍ କମ୍ପ୍ୟୁଟରଟାକୁ କ'ଣ କୁହାଯାଏ, ପିସି କୁହାଯାଏ, ଲ୍ୟାପଟପ୍ଟା ହେଉଛି ମାଇକ୍ରୋ କମ୍ପ୍ୟୁଟର, ହେଲା। ତାପରେ ଯିବା ନେକ୍ସଟ 5 ନମ୍ବରଟା ଦେଇଛି ଦ ବେନିଫିଟ୍ ଅଫ୍ ୟୁଜିଂ କମ୍ପ୍ୟୁଟର, କମ୍ପ୍ୟୁଟର ଆମେ କ'ଣ ପାଇଁ ୟୁଜ୍ କରନ୍ତି, ହେଲା ଏଇଟା ବେସିକ୍ କ୍ୱେଶ୍ଚିନ୍ ଆମେ କରୁଛନ୍ତି ଆଜି, କାହିଁକିନା ଫଣ୍ଡାମେଣ୍ଟାଲ୍ ଅଫ୍ କମ୍ପ୍ୟୁଟର ସେଇଥିପାଇଁ। ତ ସିଏ କ'ଣ ନା, କମ୍ପ୍ୟୁଟର ଫାଷ୍ଟ ଷ୍ଟୋର୍ କରୁଛି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା, ନା ପ୍ରୋଭାଇଡ଼ କରୁଛି ଏକ୍ୟୁରେଟ୍ ଆଉଟପୁଟ୍, ନା ଏଇଟା ବି ଠିକ୍, କମ୍ପ୍ୟୁଟର ଆର୍ ଡିଜାଇନ୍ ଟୁ ଇନଫ୍ଲେକ୍ସିବିଲ, ଏଇଟା ସବୁ ହେଉଛି ଠିକ୍, ହେଲା। 5 ନମ୍ବର ଡି ହେଉଛି ଆର କର୍ଟେନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଇନ୍ ଲାଟେଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦି ଇନଷ୍ଟ୍ରକ୍ସନ୍ ଆର୍ ଏକ୍ଜିକ୍ୟୁଟେଡ଼୍ ଆଣ୍ଡ ଡ୍ୟାସ୍, ସେ ଦେଇଛି ଏଇ ଯେଉଁ ଏବେକାର ଯେଉଁ ଲାଟେଷ୍ଟ ଜେନେରେସନ୍ ସବୁ ଏବେ ଯେଉଁ କ'ଣ ଚାଲିଛି 5th ଜେନେରେସନ୍, ତ ଇନଷ୍ଟ୍ରକ୍ସନ୍ଟା କେମିତି ଦିଆହେଉଛି, ଏକ୍ଜିକ୍ୟୁଟ୍ କେମିତି କରାହେଉଛି, ପାରାଲାଲ୍ ସିକ୍ୱେନ୍ସ ନା ବୋଥ୍ ପାରାଲାଲ୍ ସିକ୍ୱେନ୍ସ ନା ଅଲ୍ ଅଫ୍ ଦି ଏବୋଭ୍, ତେଣୁ ଆର କର୍ଟେନ୍ସର କ'ଣ, ଆର କର୍ଟେନ୍ସର ବୋଥ୍ ସିକ୍ୱେନ୍ସିଆଲ୍ ଆଣ୍ଡ ପାରାଲାଲ୍, ହେଲା ବୁଝିପାରୁଛ ନାହିଁ ଓକେ, ତେଣୁ ଆର କର୍ଟେନ୍ସର ହେଉଛି ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦି ଫଲୋଇଂ ଆର୍ କମ୍ପ୍ୟୁଟର ଦେନ୍ କ୍ୟାନ୍ ବି କ୍ୟାରିଡ଼୍ ଏରାଉଣ୍ଡ ଇଜିଲି, ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଂ ଆର୍ କମ୍ପ୍ୟୁଟର୍ସ ଦ୍ୟାଟ୍ କ୍ୟାନ୍ ବି କ୍ୟାରିଡ଼୍ ଏରାଉଣ୍ଡ ଇଜିଲି, କେଉଁଟାକୁ ଆମେ ବୋହିକି ନେଇପାରିବା ଇଜିରେ, ହେଲା ଲ୍ୟାପଟପ୍ଟାକୁ ନେଇପାରିବା। 8 ନମ୍ବରଟା ଦେଖ, ଦ ବେସିକ୍ ଗୋଲ୍ ଅଫ୍ କମ୍ପ୍ୟୁଟର ପ୍ରୋସେସ୍ ଇଜ୍ ଟୁ କନ୍ଭର୍ଟ ଡାଟା ଇନ୍ ଟୁ ଇନଫର୍ମେସନ୍, କମ୍ପ୍ୟୁଟରର ମେନ୍ କାମ କ'ଣ, ଆମେ ଯଦି ଦେଖିବା ବେସିକ୍ ଗୋଲ୍ କ'ଣ, ବେସିକ୍ ଗୋଲ୍ ହେଉଛି କ'ଣ ନା, ସେ ଡାଟାଟାକୁ କେଉଁ ଭଳିଆ ଭାବରେ ଡାଟାଟାକୁ ଇନଫର୍ମେସନ୍ରେ ଚେଞ୍ଜ କରିବ, ଏ ହେଉଛି ଆର କର୍ଟେନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ବୁଝିପାରୁଛ କି ନାହିଁ, ଯେଉଁମାନେ ନ ବୁଝିପାରୁଛ ଯଦି କହିବ, ଥିଓରି କ୍ଲାସ୍ ବି କରିବା, ଯେହେତୁ ଟାଇମ୍ ନାହିଁ କିନ୍ତୁ ଥିଓରି କରିବାକୁ ଇଚ୍ଛା ନାହିଁ ହେବ, ହେଲା କାହିଁକିନା ଟାଇମ୍ ନାହିଁ, ଯଦି କହିବ ଥିଓରି ବି କିଛି ନାହିଁ, ଇଜି ଓକେ। ତାପରେ ଦେଖ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, କମ୍ପ୍ୟୁଟର୍ସ ଗେଦର ଡାଟା ହ୍ୱିଚ୍ ମିନ୍ସ ଦେ ଏଲାଓ ୟୁଜର୍ ଟୁ ଡ୍ୟାସ୍ ଡାଟା, ହେଲା ତାମାନେ କମ୍ପ୍ୟୁଟରଟା ଡାଟା ଗେଦର କରୁଛି, ତା ମାନେ କ'ଣ, ଦେ ଏଲାଓ ୟୁଜର୍ସ ଟୁ ଡ୍ୟାସ୍ ଡାଟା ପ୍ରେଜେଣ୍ଟ ଷ୍ଟୋର୍ ଆଉଟପୁଟ୍ ନା ଇନପୁଟ୍, ତ ଷ୍ଟୋର୍ ହେଉଛି ଆର କର୍ଟେନ୍ସର, ହେଲା ଓକେ। କମ୍ପ୍ୟୁଟର ଗେଦର ନା, ଏଇଠି ଦେଖ 9 ନମ୍ବରଟା, 9 ନମ୍ବର କରେକ୍ଟ ଆନ୍ସର୍ ହେବ ଡି, ଷ୍ଟୋର୍ ନୁହଁ ଇନପୁଟ୍, ହେଲା ଯେଉଁଟାକି ହ୍ୱିଚ୍ ମିନ୍ସ ଦେ ଏଲାଓ ୟୁଜର୍ସ ଟୁ, ମାନେ ସିଏ କ'ଣ କରିବ, ସେ ଡାଟାଟାକୁ ଇନପୁଟ୍ କଲେ ଯାଇଁ ସିଏ ସିନା ଗେଦର କରିବ, ତେଣୁ ଆର କର୍ଟେନ୍ସର ହେଉଛି ଡି ଓକେ, ବି ନୁହଁ ଡି, ଜାଣିପାରିଲ ଓକେ। ତାପରେ ଯିବା ନେକ୍ସଟ ଷ୍ଟୋର୍ ନୁହଁ, ଏଇଠି ଭୁଲ ହେବ, ଯେଉଁମାନେ ଷ୍ଟୋର୍ ଲେଖୁଛ, ହେଲା ଠିକ୍ ଅଛି, ଜାଣିପାରିଲ କି ନାହିଁ, ଏଇଟା ରହିବ ଇନପୁଟ୍ ହେବ। ହଁ ମୁଁ ଥିଓରିଟା ଅଳ୍ପ ଅଳ୍ପ କହିବି, କେତେବେଳେ ତୃଷ୍ଣାରାଣୀ ସାହୁ, କେତେବେଳେ ନା ଯେତେବେଳେ ଏଭଳିଆ ଫ୍ୟାକ୍ଟ ନଥିବ, ଯେତେବେଳେ ବୁଝେଇବାର ଥିବ, ଯେତେବେଳେ ଟୋପୋଲୋଜି ପଢ଼େଇବି, ଯେତେବେଳେ ନେଟୱାର୍କ ପଢ଼େଇବି, ସେତେବେଳେ ମୁଁ ନିହାତି ତୁମକୁ ଟିକେ ବୁଝେଇବି, ହେଲା କିମ୍ବା ଯେତେବେଳେ MS Excel କରିବି, MS Word ଯେତେବେଳେ କ୍ୱେଶ୍ଚିନ୍ କରାଉଥିବି ସେତେବେଳେ କରିବି, ଏଗୁଡ଼ା ତ ତୁମର ଫ୍ୟାକ୍ଟ, ଏଗୁଡ଼ା ଏଗୁଡ଼ାର କିଛି ବୁଝେଇବାର ନାହିଁ, ହେଲା ଠିକ୍ ଅଛି। ତାପରେ 10 ନମ୍ବରଟା ଦେଖ, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ ମେଜର୍ ଫଙ୍କସନ୍ ଅଫ୍ କମ୍ପ୍ୟୁଟର, ହେଲା କେଉଁଟା ହେଉଛି ଗୋଟେ ମେଜର୍ ଫଙ୍କସନ୍ କମ୍ପ୍ୟୁଟର, ହେଲା ତ ଦେଖ ଆର କରେକ୍ଟ ଆନ୍ସର୍ କ'ଣ ହେବ, ପ୍ରୋସେସିଂ ଡାଟା ଇନ୍ ଟୁ ଇନଫର୍ମେସନ୍, ଏଇଟା ତ ମେଜର, ଷ୍ଟୋରିଂଟା ମେଜର, ହେଲା ଗେଦରିଂଟା ମେଜର, ଆନାଲାଇଜିଂ ଡାଟା ଅର୍ ଇନଫର୍ମେସନ୍, ଏଇଟା କ'ଣ, ଏଇଟା କିଛି ମେଜର କି ନା, ତେଣୁ ଏଇଟା ଡି ହେଉଛି ଆର କରେକ୍ଟ ଆନ୍ସର, କ୍ଲିଅର ଓକେ। ତାପରେ ଯିବା ନେକ୍ସଟ, ଠିକ୍ ଅଛି, ରମାକାନ୍ତ ସେଠୀ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଏଗୁଡ଼ା ତ ମୁଁ କରେଇ ଦେଉଛି ତୁମର, ଏଥିରେ ଆଉ PDF କ'ଣ ଦରକାର, ତୁମେ ଯଦି ନୂଆ PDF ପାଇଁ ଚାହିଁବ, ଯେମିତିକି ମୁଁ କମ୍ପ୍ୟୁଟର ପ୍ଲସ୍ GK ପ୍ଲସ୍ କରେଣ୍ଟ ଆଫେୟାର 2020 ପ୍ଲସ୍ ଇଂଲିଶ ପ୍ଲସ୍ ଓଡ଼ିଆ, ଏଗୁଡ଼ାରେ ସବୁ PDF ଦେଉଛି, ଏଥିରେ ହେଉଛି ତୁମେ ଯଦି ଖାଲି କମ୍ପ୍ୟୁଟର GK କରେଣ୍ଟ ଆଫେୟାର 199ରେ ପର୍ଚେସ୍ କରିପାରିବ, ହେଲା
मो नंबर जो 7708358238 नंबर को व्हाट्सएप कर। आई जो क्वेश्चन गुड़ा एगुटा ना से गुड़ा तो मुझे तुम क्लास करदे एगुटा कहीं पीडीएफ देवी है ठीक अच्छे। जी नेक्स्ट क्वेश्चन जोड़ा मुझे क्लास करोनी से ही पीडीएफ देगार नंबरटा देख देखिए व्हेन योर कंप्यूटर स्टॉप वर्किंग सडनली इट इज रिफर्ड टू एज डैश। देखो तुम कंप्यूटर काम करनी तुम कौन कर डाई होगा पेनाल्टी ना डेथ ना क्रैश है ये कौन बुझेबार अच्छे ये टर्म गुड़ा से किसी बुझे। बार नंबर देख ए भी फैक्ट देखिए फास्ट सुपर कंप्यूटर जोटा इंडिया डेवलप होता हूँ कौन ना परम है ये हूँ आर कंटेन्सर। तापर जी नेक्स्ट क्वेश्चन देखिए कनसीडर दि फलोइंग सी सी प्लस प्लस कोबोल एगुटा सब हाई लेवल लांगुएज है बुझिपारे ना ओके तो कम्प्लीटली एगुटा सब हूँ हाई लेवल मेसीन लांगुएज दि प्रकार अच्छे है लो लेवल लांगुएज हाई लेवल लांगुएज ठीक अच्छे। तो एगुटा सब जाऊँ हाई लेवल लांगुएज भितर है ठीक अच्छे। जी नेक्स्ट क्वेश्चन हूँ आर कट एनसर हूँ डी हूँ आर कट एनसर है। देख नेक्स्ट क्वेश्चन 14 नंबर देख ओके व्हाट डू यू कॉल एन इनपुट और आउटपुट डिवाइस ऑन ए कंप्यूटर रिजर्व फॉर कम्युनिकेशन बिटवीन द कंप्यूटर ऑपरेटर और मेंटेनेंस इंजीनियर एंड द कंप्यूटर है। तो यार कट एनसर कौन बढ़िया क्वेश्चन यहाँ 14 नंबर ये टी मुझे पज ने फटाफट कर सारा कहबी है ओके बहुत बढ़िया जल्दी कर से कौन पचार देख ह्वाट डु कल एन इनपुट और आउटपुट डिवाइस ऑन ए कंप्यूटर रिजर्व फॉर कम्युनिकेशन बिटवीन द कंप्यूटर ऑपरेटर एंड मेंटेनेंस इंजीनियर एंड द कंप्यूटर है। तो यू कौन क्या जाए फटाफट कर दिवार कट एनसर कौन किए देखिया पिला मानने प्रिपेरेसन केठ ही जना पड़ज है तो यार कट एनसर कौन फटाफट कह फटाफट व्वेट कली तुम ओके बहुत बढ़िया। तो देख आर कट एनसर हूँ ना इडीपी नुह जकी नुह लिंक डिवाइस नुह कट एनसर हूँ बी है कनसोल है यहाँ देख कंप्यूटर कनसोल अच्छी कौन ना देख टिके खाली कहूँ आम जो फिजिकल कंट्रोल करवा गोटे पैनेलटा कंप्यूटर में गोटे इलेक्ट्रोनिक डिवाइस को सहीटा कह जाए कनसोल है पचार देखना गोटे कंप्यूटर ऑपरेटर कि गोटे मेंटेनेंस इंजीनियर आउ कंप्यूटर भितर जो कम्युनिकेशन रोब से जो इनपुट डिवाइस आउटपुट डिवाइसटा को कौन कह जाए मैंने से जो कम्युनिकेशनटा कौन कह जाए कह जाए कनसोल है कनसोल मान कौन कंट्रोल कर पैनेल को है कंप्यूटर पैनेल को कंट्रोल करवाटा को अंचल कह जाए जान पारे कि नहीं ओके। तापर जीवा नेक्स्ट क्वेश्चन देख 15 नंबर क्वेश्चन देखिए डायनामिक एडहॉक ओके वायरलेस नेटवर्क जोटा कह जाए डॉन है एब्रेविएशन व्यस्त हुआना एब्रेविएशन ठीक अच्छे पूरा गोटे दिन करवा पूरा सब गुड़ा रिविजन कराया आगामी दिन डिस्कशन करी कौथे ना ये जो आमर ग्रुप रे सॉरी यूट्यूब रे है डिस्कशन है गोटे माराथन डिस्कशन चलो किए कौटा जाच किए कार डाउट किए कौटा पचार किए कौ सिंगुलर मु पचारे कि तुम्हें पचार एमती गोटे डिस्कशन करा से दिन जमी तुम परीक्षा पूर्व पूरा रिविजन होती व्यस्त होनी मुझे सब प्लान रखी केवल खाली एक्जिक्यूट करार अच्छी तुम मानकर सपोर्ट लाइक सेयार सब्सक्राइब पाइले गोटे सब कराब है। तो डायनामिक आधो की वायरलेस नेटवर्क जोटा है डन से कम को अंडर आसा 2G 3G 4G ना 5G तार कट एनसर कौन देख जो डायनामिक आडो वायरलेस यहाँ है आडभांस है यहाँ 5G हिं आस कट एनसर हम 5G बुझिपार नहीं ओके। तापर जी नेक्स्ट डी हूँ आर कट एनसर जी नेक्स्ट क्वेश्चन ओके 16 नंबरटा देख ओके करवा करवा इंग्लीश ओडिया कहतु प्रिंस कौन कौन पेडागोजी रि रिविजन कराया व्यस्त हुए जो मैंने हाँ जो मैंने मॉक टेस्ट परचेस करने चाहते निहाती मॉक टेस्ट परचेस कर 20टा मॉक टेस्ट है बुझिपार नहीं आउ 10,000 MCQ एव्री तुम्हें आर्ट्स होता साइंस होता ठीक अच्छे मत ये नंबर में ह्वाट्सअप कर जो मैंने कापाई कंपलसरी नुह जो मैंने एक्स्ट्रा प्रिपेरेसन करा चाहते है मत ये नंबर में ह्वाट्सअप कर कहीं कौन तुम्हें यहाँ तुम लास्ट मोमेंट तो ये तुम्हें
ତୁମେ ଯିଏ ଯାହା ନେଗେଟିଭ୍ ନେବ ନେବ, ଯିଏ ପଜିଟିଭ୍ ନେବ, କିନ୍ତୁ ଯଦି ଚାହୁଁଥିବ ଯେଉଁମାନେ ସିରିୟସ୍ଲି ଏ ନମ୍ବର୍ରେ କଣ୍ଟାକ୍ଟ କରିବେ, କାହାକୁ ଫୋର୍ସ ନୁହେଁ ହେଲା 16 ନମ୍ବର୍, ନହେଲେ ବହୁତ ପିଲା ଅଛନ୍ତି ବି ସାଙ୍ଗେ ସାଙ୍ଗେ ବହୁତ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି। ଏ ଡ୍ୟାସ୍ ଇଜ୍ ଏ ସ୍ମଲ୍ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଦ୍ୟାଟ୍ ହେଲ୍ପସ୍ ୟୁ ସର୍ଭ ଦି ୱେବ୍ ଆଣ୍ଡ ପରଫର୍ମ ସିମ୍ପୁଲ୍ ଟାସ୍କ ହେଲା। ଡେସ୍କଟପ୍, ମୋବାଇଲ୍ ଫୋନ୍, ନୋଟ୍ବୁକ୍, ମିନି ନା PDA, ଫଟାଫଟ କର। ଓକେ, ତ ଦେଖ ଦେଇ 16 ନମ୍ବର ଦେଇ 16 ନମ୍ବର କରଟେନ୍ସର କ'ଣ ଦେଇଛି, ସବୁଠାରୁ ସ୍ମଲ୍ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଯେଉଁଟାକି ଆମେ ୱେବ୍ କରିପାରିବା, ସିମ୍ପୁଲ୍ ଟାସ୍କ କରିପାରିବା, ଏଇଟା ଯେଉଁଟା ଆଡ଼ଭାନ୍ସ ଏଇଟାକୁ କୁହାଯାଉଛି ନୋଟ୍ବୁକ୍ କମ୍ପ୍ୟୁଟର ହେଲା। ତୁମର କରଟେନ୍ସର ହେଉଛି କ'ଣ ନା ସି ହେଉଛି ଆର କରଟେନ୍ସର, ଜାଣିପାରିଲ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ପରେ 17 ନମ୍ବର ଦେଇଛି, ପୋର୍ଟେବୁଲ୍ ପର୍ସନାଲ୍ କମ୍ପ୍ୟୁଟର ସ୍ମଲ୍ ଏନଫ୍ ଟୁ ଫିଟ୍ ଅନ୍ ୟୋର୍ ଲ୍ୟାପ୍ ଇଜ୍ କଲ୍ଡ ଆଜ୍ ଡ୍ୟାସ୍ ହେଲା। ଯେଉଁଟା ତୁମ ଲ୍ୟାପ୍ରେ ଫିଟ୍ ହେଇପାରିବ ସେଇଟାକୁ କ'ଣ କୁହାଯାଏ, ନୋଟ୍ବୁକ୍, ହ୍ୟାଣ୍ଡ ହେଲ୍ଡ, ମେନ୍ ଫ୍ରେମ୍, ଡେସ୍କଟପ୍ ନା ସୁପର। ଇଜି କ୍ୱେଶ୍ଚିନ୍, 17 ନମ୍ବରଟା ଫଟାଫଟ କର। ରୂପାଲି ପ୍ରଧାନ କହୁଛନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ କରନ୍ତୁ, ମକ୍ ଟେଷ୍ଟ ପଡ଼ିଛି ପାଇଁ ମେସେଜ୍ କରିଛି। ଏବେ କ୍ଲାସ୍ ସରିଲେ ଯିଏ ଯାହା ଦରକାର ମୋତେ ମେସେଜ୍ ଦେଇଦେବ, ମୁଁ ରାତିରେ ହିଁ ଭିଜି ଭିଜି ମାନେ ଦେଖୁଛି ହେଲା। ଓକେ, 17 ନମ୍ବରଟା ଦେଖ, ଆର କଣ୍ଟେନ୍ସର ହେଉଛି ନୋଟ୍ବୁକ୍ ହେଲା, ତେଣୁ ଏ ହେଉଛି ଆର କଣ୍ଟେନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବରଟା ଦେଖ ଦେଇଛି, କମ୍ପ୍ୟୁଟର ମାନିପୁଲେଟ୍ ଡାଟା ଇନ୍ ମେନି ୱେ, ଦିସ୍ ମାନିପୁଲେସନ୍ ଇଜ୍ କଲ୍ଡ ଆଜ୍ ଡ୍ୟାସ୍। ସେ ମାନିପୁଲେଟ୍ କରିବାଟାକୁ କ'ଣ କୁହାଯାଏ, ଏଇଟା କୁହାଯାଏ ପ୍ରୋସେସିଂ କୁହାଯାଏ। ଇଜି କ୍ୱେଶ୍ଚିନ୍ ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ମାଇକ୍ରୋ ପ୍ରୋସେସର ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ହୁଇଚ୍ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଦେଖ, ଏଇଠି ତୁମର ଟିକେ କ୍ଲିୟର୍ କରିଦେଉଛି, ଯେଉଁମାନେ ଜେନେରେସନ୍ ଉପରେ ଯାହାର ଟିକେ ଡାଉଟ୍ ଅଛି, ଡାଉଟ୍ ନୁହେଁ, ତୁମମାନେ ବାରମ୍ବାର ଶୁଣିଲେ ହିଁ ମନେ ରହିବ। ଦେଖ, ମୁଁ କହିଥିଲି କ'ଣ, ଫାଷ୍ଟ ହେଉଛି ଆମର ଯେଉଁ ଜେନେରେସନ୍ରେ ଯଦି ଆମେ ଦେଖିବା, ଫାଷ୍ଟ ଜେନେରେସନ୍, ଫାଷ୍ଟ ଜେନେରେସନ୍ କେତେରୁ କେତେ, 1942ରୁ 1969 ହେଲା। ଯଦି ଦେଖିବା ଆମେ ସେକେଣ୍ଡ ଜେନେରେସନ୍, ସେକେଣ୍ଡ ଜେନେରେସନ୍ କେତେ, 1969ରୁ 1965 ହେଲା। ଆମେ ଯଦି ଦେଖିବା ଥାର୍ଡ଼ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ହେଉଛି କେତେ, 1965ରୁ 1975। ଫୋର୍ଥ ଜେନେରେସନ୍ କେତେ ନା, 1975ରୁ 1988 ହେଲା। ଫିଫ୍ଥ ଜେନେରେସନ୍ କେତେ, ଫିଫ୍ଥ ଜେନେରେସନ୍ ହେଉଛି 1988ରୁ ଟିଲ୍ ପ୍ରେଜେଣ୍ଟ ହେଲା। ବୁଝିପାରୁଛନ୍ତି, 42 69, 69 65, 65 75, 88 88ରୁ ଏ ଯାଏ। ଫାଷ୍ଟରେ ଆମେ ଯଦି ଦେଖିବା, ଫାଷ୍ଟରେ କ'ଣ ଲାଗୁଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ସେକେଣ୍ଡରେ କ'ଣ ହେଉଥିଲା ନା ଯେଉଁଟାକି ହେଉଛି ଆମର ଟ୍ରାନଜିଷ୍ଟର ୟୁଜ୍ ହେଉଥିଲା, ତାକୁ ଟିକେ ଲେଖିଦେଉଛି ମୁଁ, ତୁମେ ରିଭିଜନ୍ ହେଇଯିବ। ଫାଷ୍ଟ ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ହେଲା ଟ୍ରାନଜିଷ୍ଟର ୟୁଜ୍ ହେଉଥିଲା, ଥାର୍ଡ଼ରେ କ'ଣ ହେଉଥିଲା ନା ଥାର୍ଡ଼ରେ ହେଉଥିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ତାପରେ ଫୋର୍ଥରେ କ'ଣ ହେଲା, ଫୋର୍ଥରେ ହେଲା, ଫୋର୍ଥରେ ମନେ ରଖିଥିବ LSI ଆଉ VLSI, ମାନେ କ'ଣ ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଉ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ୟୁଜ୍ କରାହେଲା। ବୁଝିପାରୁଛ ନାହିଁ? ଓକେ, ତାପରେ ହେଲା କ'ଣ ନା ଫିଫ୍ଥରେ କ'ଣ ନା ଚିପ୍ସ ହେଲା। ବୁଝିପାରୁଛ ନାହିଁ? ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ୟୁଜ୍ ହେବ। ଏଇ ଯେଉଁ ଫୋର୍ଥରେ କ'ଣ କରାହେଲା ନା ଏଇଟାକୁ କୁହାଯାଇପାରିବ, ଏଇ ଯେଉଁ LSI VLSI ଏଇଟାକୁ କୁହାଯାଏ ମାଇକ୍ରୋ ପ୍ରୋସେସର ହେଲା। ତେଣୁ ଆର କଣ୍ଟେନ୍ସର କ'ଣ ହେବ, ଫୋର୍ଥ ହେବ ଆର କଣ୍ଟେନ୍ସର। କ୍ଲିୟର ହେଲା? ବୁଝିପାରିଲ? ତାପରେ ଯିବ 20 ନମ୍ବର ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଏ ଡ୍ୟାସ୍ କମ୍ପ୍ୟୁଟର ଇଜ୍ ଏ ଲାର୍ଜ ଆଣ୍ଡ ଏକ୍ସପେନ୍ସିଭ୍ କମ୍ପ୍ୟୁଟର କ୍ୟାପେବୁଲ୍ ଅଫ୍ ସିମଲ୍ଟେନିୟସ୍ ପ୍ରୋସେସିଂ ଡାଟା ଫର୍ 100 of 1000 ଅଫ୍ ୟୁଜର୍। କେଉଁଟା ଦେଇଛି, ଗୋଟେ ଯେଉଁଟା ହେଲା ଲାର୍ଜ ଆଉ ଏକ୍ସପେନ୍ସିଭ୍, ଯେଉଁଟାକି ଆମେ 100 of 1000 ଅଫ୍ ୟୁଜର୍ ୟୁଜ୍ କରିପାରିବା ହେଲା। ତ ଏଇଟାକୁ କୁହାଯାଏ ମେନ୍ ଫ୍ରେମ୍ ହେଲା। ତାପରେ ଦେଖ 21 ନମ୍ବର, କମ୍ପାଟିବିଲିଟି ଇନ୍ ରିଗାର୍ଡ ଟୁ କମ୍ପ୍ୟୁଟର ରିପୋର୍ଟ୍ସ ଟୁ ଡ୍ୟାସ୍। କମ୍ପାଟିବିଲିଟି ମାନେ କ'ଣ ହେଲା, ତା'ମାନେ କ'ଣ ନା, ବହୁତ ଇଜି କ୍ୱେଶ୍ଚିନ୍, ଫଟାଫଟ କରିଦିଅ, ଆର କଣ୍ଟେନ୍ସର ହେଉଛି। ଓକେ, ଠିକ୍ ଅଛି, ଆର କଣ୍ଟେନ୍ସର ହେଉଛି ସଫ୍ଟୱେୟାର୍ସ ରନିଂ ୱିଥ୍ ଅଦର୍ ପ୍ରିଭିୟସ୍ଲି ଇନଷ୍ଟଲ୍ଡ ସଫ୍ଟୱେୟାର୍ ହେଲା, ସେଇଟାକୁ କୁହାଯାଏ କମ୍ପାଟିବିଲିଟି ହେଲା। ବୁଝିପାରୁଛ ନାହିଁ? ତାହେଲେ ଆର କଣ୍ଟେନ୍ସର ହେଲା ଡି ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାଣିପାରିଲ କି ନାହିଁ, ଠିକ୍ ଅଛି। ତାପରେ ଦେଖ 22 ନମ୍ବର କ୍ୱେଶ୍ଚିନ୍, ତ ଫାଷ୍ଟ କମ୍ପ୍ୟୁଟର ୱେର୍ ପ୍ରୋଗ୍ରାମ୍ଡ ୟୁଜିଂ ଡ୍ୟାସ୍ ହେଲା। ତ ଦେଖ, ଆମେ ଯଦି ଦେଖିବା ଫାଷ୍ଟ ଯେଉଁଟା ହେଇଥିଲା, ଫାଷ୍ଟ ପ୍ରୋଗ୍ରାମ୍ ଯେଉଁ ଫାଷ୍ଟ କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମ୍ ହୁଏ ସେଇଟା ହେଉଥିଲା ମେସିନ୍ ଲାଙ୍ଗୁଏଜ୍ ହେଲା। ମେସିନ୍ ଲାଙ୍ଗୁଏଜ୍ ମାନେ ସେ ଯେଉଁ ଲାଙ୍ଗୁଏଜ୍ଟା ପୁରା ମେସିନ୍ ହିଁ ବୁଝିବ, ଯେଉଁଥିରେ କି ଚେଞ୍ଜ ବି କରିପାରିବନି,
ବୁଝିପାରୁଛ ନା, ସେଇଟା ହେଲା ମେସିନ୍ ଲାଙ୍ଗୁଏଜ୍, ହେଲା ଯେଉଁଟା ବେସିକ୍ ଲାଙ୍ଗୁଏଜ୍ ହେଲା। ତେଣୁ ବି ହେଉଛି ଆର କରଟେନ୍ସ ଆର, ଠିକ୍ ଅଛି। ତାପରେ ଯିବା ନେକ୍ସଟ, ଏକେ ୱାର୍ଲ୍ଡ କ୍ରିଏସନ୍ ଯେତିକି ହେଉଛି କମ୍ପ୍ୟୁଟର ସାର୍ ଓଡ଼ିଆ ୟୁଟ୍ୟୁବ୍ କ୍ଲାସେସ୍ରେ ସବୁଗୁଡ଼ାକୁ ଦେଖ ହେଲା, କେଉଁଟା ତୁମର ସେମିତି କମ୍ପ୍ୟୁଟର ଏଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚିନ୍ ହେଲା। ତାପରେ ଯିବା ନେକ୍ସଟ, ଡ୍ୟାସ୍ ଆର୍ ସ୍ପେସିଆଲି ଡିଜାଇନ୍ କମ୍ପ୍ୟୁଟର ଚିପ୍ସ ଦ୍ୟାଟ୍ ରିସାଇଡ୍ ଇନସାଇଡ୍ ଅଦର ଡିଭାଇସ୍ ସଚ୍ ଆଜ୍ ୟୋର୍ କାର୍ ଆଣ୍ଡ ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟ୍। ଏଇଟା ଦେଖ, ସେ କହୁଛି କେଉଁଟା ସ୍ପେସିଆଲି ଡିଜାଇନ୍ କମ୍ପ୍ୟୁଟର ଚିପ୍ସ କେଉଁଟା ହେଲା, ଯେଉଁଟାକି ଡିଭାଇସ୍ ଭିତରେ ଥାଏ, ଯେମିତି କାର୍ ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟ୍ ଭିତରେ ଥାଏ। ତାର କରେଣ୍ଟ ଆନ୍ସର୍ କ'ଣ ହେବ, କରେଣ୍ଟ ଆନ୍ସର୍ ହେଉଛି ସେଇଟାକୁ କ'ଣ କୁହାଯାଏ ନା ଏମ୍ବେଡେଡ଼୍ କମ୍ପ୍ୟୁଟର ହେଲା। ବୁଝିପାରୁଛ ନା, ବି ହେଉଛି ଆର କରେଣ୍ଟ ଆନ୍ସର୍। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦେଖ 24 ନମ୍ବର ଦେଇଛି, ଏଭ୍ରି କମ୍ପ୍ୟୁଟର ହାଜ୍ ଏ ଡ୍ୟାସ୍ ଆଣ୍ଡ ମେନି ଅଲସୋ ହାଭ୍ ଡ୍ୟାସ୍। ଫଟାଫଟ କରିଦିଅ 24 ନମ୍ବରଟା। ଓକେ ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ, ଏଭ୍ରି କମ୍ପ୍ୟୁଟର ହାଜ୍ ଏ କ'ଣ, ଗୋଟେ କ'ଣ ଥିବ, ଗୋଟେ ଅପରେଟିଂ ସିଷ୍ଟମ୍ ଥିବ, ମେନି କ'ଣ ଥିବ, ଆପ୍ଲିକେସନ୍ ପ୍ରୋଗ୍ରାମ୍ ଥିବ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ, କରେକ୍ଟ ଆନ୍ସର୍ ହେଉଛି ଇ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, ଜାଣିନି SI ଏକ୍ଜାମ୍ କଦ୍ରି, ଓକେ କେବେ ହେବ ମୁଁ ଜାଣିନି, କାରଣ ନୋଟିଫିକେସନ୍ କିଛି ଯାଏ ଆସିନି। SI ଏକ୍ଜାମ୍ କଥା କରିବା ଶୁଭଶ୍ରୀ ରାଣା ବ୍ୟସ୍ତ ନାହିଁ। ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍, କମ୍ପ୍ୟୁଟର୍ସ ଦ୍ୟାଟ୍ ଆର୍ ପୋର୍ଟେବୁଲ୍ ଆଣ୍ଡ କନ୍ଭିନିଏଣ୍ଟ ଫର୍ ୟୁଜର୍ସ ହୁ ଟ୍ରାଭେଲ୍ସ ଆର୍ ନୋନ୍ ଆଜ୍ ଡ୍ୟାସ୍। ସୁପର କମ୍ପ୍ୟୁଟର, ପ୍ଲାନର୍, ମିନି କମ୍ପ୍ୟୁଟର, ଫାଇଲ୍ ସର୍ଭର୍ ନା ଲ୍ୟାପଟପ୍। 25 ନମ୍ବରଟା ଦେଇଛି, ଯେଉଁଟା ପୋର୍ଟେବୁଲ୍ ଆଣ୍ଡ କନ୍ଭିନିଏଣ୍ଟ ଫର୍ ୟୁଜର୍, ସେଇଟା କୁହାଯାଏ ଲ୍ୟାପଟପ୍, ଯେଉଁଟା ଆମେ ବୁଲି ବୁଲି ଟେକି ଟୁକାଇ ନେଇକି ପଳେଇବା ହେଲା। 26 ନମ୍ବରଟା ଦେଖ, ଦି କମ୍ପ୍ୟୁଟର୍ସ କ୍ୟାପାବିଲିଟି ଅଫ୍ ଡିଷ୍ଟିଙ୍ଗୁଇସିଂ ସ୍ପୋକନ୍ ୱାର୍ଡ଼ସ୍, ସେଇଟାକୁ କ'ଣ କୁହାଯାଏ। ଦେଖ, ଯାହା କହିବ ସେ ସେଇଟାକୁ ବାରି ପାରୁଥିବ, ସେଇଟାକୁ କ'ଣ କୁହାଯିବ, ଭଏସ୍ ଆନାଲିସିସ୍, ସ୍ପିଚ୍ ଆଣ୍ଡ ଏକ୍ନୋଲେଜମେଣ୍ଟ, ଭଏସ୍ ରିକଗ୍ନାଇଜେସନ୍, ସ୍ପିଚ୍ ଇଣ୍ଟରପ୍ରିଟେସନ୍ ନା ଭୋକାଲାଇଜେସନ୍, ତ ସେଇଟାକୁ କୁହାଯାଏ ଭଏସ୍ ରିକଗ୍ନାଇଜେସନ୍ ହେଲା। ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ, ଆର କରେକ୍ଟ ଆନ୍ସର୍ ହେଉଛି ସି, ଠିକ୍ ଅଛି। ପନ୍ଦରରୁ 20 ଭିତରେ ହେବ ହେଲା ରମାକାନ୍ତ। 27 ନମ୍ବର ଦେଖ, ହ୍ୱାଟ୍ ଇଜ୍ ଏମ୍ବେଡେଡ଼୍ ସିଷ୍ଟମ୍, ଏଇଠି କେପରି ଆମେ ପଢ଼ିଲେ, ତ ଏବେ କହିଦିଅ ଏମ୍ବେଡେଡ଼୍ ସିଷ୍ଟମ୍ କ'ଣ ହେଲା। ବହୁତ ବଢ଼ିଆ, ତାର କରେକ୍ଟ ଆନ୍ସର୍ ବହୁତ ଦେଖ ଦେଇଛି, ଆର କରେକ୍ଟ ଆନ୍ସର୍ ହେଉଛି ଡି, ଏ କମ୍ପ୍ୟୁଟର ଆଣ୍ଡ ସଫ୍ଟୱେୟାର ସିଷ୍ଟମ୍ ଦ୍ୟାଟ୍ କଣ୍ଟ୍ରୋଲ୍ ଏ ମେସିନ୍ ଅର୍ ଆପ୍ଲାଏନ୍ସ ହେଲା। ତାର କରେକ୍ଟ ଆନ୍ସର୍ ହେଉଛି ଡି, ଠିକ୍ ଅଛି। ଓକେ, ଅଲ୍ କମ୍ପ୍ୟୁଟର ମଷ୍ଟ ହାଭ୍ ଡ୍ୟାସ୍ ହେଲା, ସବୁ କମ୍ପ୍ୟୁଟର କ'ଣ ଥିବା ଦରକାର ବା ନିହାତି କ'ଣ ଥିବ, ନହେଲେ ଚାଲିବନି। ତ ଏଇଟା ହେଉଛି ଅପରେଟିଂ ସିଷ୍ଟମ୍, ନିହାତି ଥିବ ଗୋଟେ ଅପରେଟିଂ ସିଷ୍ଟମ୍, ମେନି ଆପ୍ଲିକେସନ୍ ପ୍ରୋଗ୍ରାମ୍ସ। ତାପରେ ଯିବା ନେକ୍ସଟ, କମ୍ପ୍ୟୁଟର ଏକ୍ସେଲ୍ ଆସ୍ ଡ୍ୟାସ୍ ହେଲା। ଓକେ, କମ୍ପ୍ୟୁଟର୍ସ ଏକ୍ସେଲ୍ ଆର୍ ଡ୍ୟାସ୍, ତାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଦେଇଛି ପରଫର୍ମିଂ ଦି ସେମ୍ ଆକ୍ସନ୍ ଓଭର୍ ଆଣ୍ଡ ଓଭର୍ ଦି ସେମ୍ ୱେ, ଠିକ୍ ଅଛି। କିପିଂ ଟ୍ରାକ୍ସ ଅଫ୍ ଲାର୍ଜ ନମ୍ବର ଅଫ୍ ସ୍ମଲ୍ ଡିଟେଲ୍, ଠିକ୍ ଅଛି। ପ୍ରୋଭାଇଡ଼ିଂ କ୍ରିଏଟିଭ୍ ସଲ୍ୟୁସନ୍ ଟୁ ପ୍ରୋବ୍ଲେମ୍, ଠିକ୍ ଅଛି। ୱାର୍କିଂ ଇନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ଠିକ୍ ଅଛି। ତେଣୁ ଆର ସବୁ ହେଉଛି ଆର କରେକ୍ଟ ଆନ୍ସର୍, ଠିକ୍ ଅଛି। ଓକେ, ନିଦ ଲାଗୁନି କି ତୁମମାନଙ୍କୁ, ସବୁ ରାତି ଗୋଟେ ହେଲାଣି, ନିଦ ଲାଗୁଛି କି? ଓକେ, ଟିକେ ତୁମକୁ ଏପଟ ସେପଟ କରିବା ପାଇଁ କହିଦେଲେ, କାରଣ ବହୁତ ସମୟ କ୍ଲାସ୍ କଲଣି ତୁମେ 11:30। 30 ନମ୍ବରଟା ଦେଖ, ୱିଚ୍ ଅଫ୍ ଦି ଫଲୋଇଂ ରିଫର୍ସ ଟୁ ଦି ଫାଷ୍ଟେଷ୍ଟ ବିଗେଷ୍ଟ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର୍ସ, ତ ଏଇଟା ସବୁଠାରୁ କେଉଁଟା ଫାଷ୍ଟେଷ୍ଟ ବିଗେଷ୍ଟ ଆଣ୍ଡ ମୋଷ୍ଟ, ସେଇଟା ହେଉଛି ସୁପର କମ୍ପ୍ୟୁଟର ହେଲା। ଓକେ, ନିଦ ହଜିଗଲାଣି ସାର୍, ବହୁତ ବଢ଼ିଆ ଚିତ୍ତରଞ୍ଜନ ନାୟକ। ତୁମମାନଙ୍କୁ ନିଦ ଲାଗୁନି, ମୋତେ କାଇଁ ନିଦ ଲାଗିବ, ମୋତେ ବି ନିଦ ଲାଗିନି, କ'ଣ କରିବା। ଓକେ, 31 ତାରିଖ, 31 ନମ୍ବରଟା ଦେଖ, ହ୍ୱିଚ୍ ଇଜ୍ ନଟ୍ ଏ ବେସିକ୍ ଫଙ୍କସନ୍ ଅଫ୍ କମ୍ପ୍ୟୁଟର ହେଲା, କମ୍ପ୍ୟୁଟରର ବେସିକ୍ ଫଙ୍କସନ୍ କେଉଁଟା ନୁହଁ। ଏକ୍ସେପ୍ଟ ଆଣ୍ଡ ପ୍ରୋସେସ୍ ଡାଟା, ଏକ୍ସେପ୍ଟ ଇନପୁଟ୍ ପ୍ରୋସେସ୍ ଡାଟା ନା ଷ୍ଟୋର୍ ଡାଟା, ତାର କରେକ୍ଟ ଆନ୍ସର୍ କ'ଣ ହେବ, କିଛି ନାହିଁ କରେକ୍ଟ ଆନ୍ସର୍, ଠିକ୍ ଅଛି। ଏଇଟା ସବୁ ହେବ,
ଏଇଟା କ୍ୱେଶ୍ଚିନ୍ ଭୁଲ୍ ଅଛି ହେଲା, ବୁଝିପାରୁଛ ନାହିଁ, କିମ୍ବା ଆଉ ଗୋଟେ ଅପସନ୍ ଦେବାର ଥିଲା କିମ୍ବା କଟିଯାଇ ଯିବା, ଦେଖିବା ନେକ୍ସଟ। ଓକେ, ତାପରେ ଦେଖ ନେକ୍ସଟ। ଦେଖ ଦେଇଛି, ମୋଷ୍ଟ ଅଫ୍ ଦି କମନଲି ୟୁଜ୍ ପର୍ସନାଲ କମ୍ପ୍ୟୁଟର ଲ୍ୟାପଟପ୍ ଡୁ ନଟ୍ ହାଭ୍ ଏ କମାଣ୍ଡ କି ନୋନ୍ ଆଜ୍ ଡ୍ୟାସ୍। ଫଟାଫଟ କର, ଟିକେ ଆସିଲା ଲେବୁଲ ଟିକେ ଚେଞ୍ଜ ହେଲା, ଭଲ ଲେବୁଲର କ୍ୱେଶ୍ଚିନ୍ ହେଲା, ତ ଏଇଟାକୁ ମିସ୍ କରିବନି, ସବୁ ଆଙ୍କେ ଦେଖିବ। ଏବେ ଆମର 30ଟା ପାଖେ ହେଇଗଲା, ଏଥିରେ ଅଛି 70ଟା ଭଳିଆ। ଏକ ନମ୍ବରଟୁ ଦେଖ, କରିବା ଅନୁଜା ମହାନ୍ତି ନିହାତି। ओके, वन मिनट। ओके, ना ना, ଦେଖ ପ୍ରଥମ ଦେଖ, ମୋଷ୍ଟ ଅଫ୍ ଦି କମନଲି ୟୁଜ୍ ପର୍ସନାଲ କମ୍ପ୍ୟୁଟର ଓ ଲ୍ୟାପଟପ୍ ଡୁ ନଟ୍ ହାଭ୍ ଦି କମାଣ୍ଡ କି ନୋନ୍ ଆଜ୍ ଡ୍ୟାସ୍। କେଉଁଟା ନଥାଏ ଏଥିରେ? ଦେଖ, ଟର୍ନ ଓଭର, ସିଫ୍ଟ, ଅଲ୍ଟର, ଡିଲିଟ୍ ନା ଇନସର୍ଟ? ଫଟାଫଟ କର, କରେକ୍ଟ ଆନ୍ସର୍ କ'ଣ, ଜଲ୍ଦି ଜଲ୍ଦି କର। ଠିକ୍ ଅଛି, ତ ଦେଖ, ସିଫ୍ଟ ଥାଏ, ଡିଲିଟ୍ ଥାଏ, ଅଲ୍ଟର ଥାଏ, ଇନସର୍ଟ ଥାଏ, କିନ୍ତୁ ଟର୍ନ ଓଭର ନଥାଏ ହେଲା। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୋଷ୍ଟ ଅଫ୍ ଦି କମନଲି ଆଭେଲେବଲ୍ ପର୍ସନାଲ କମ୍ପ୍ୟୁଟର ଲ୍ୟାପଟପ୍ ହାଭ୍ ଏ କିବୋର୍ଡ ପପୁଲାରିଟି ନୋନ୍ ଆଜ୍ ଡ୍ୟାସ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା, ଦୁଇ ନମ୍ବରଟା କିଛି। ସବୁଠାରୁ କମନଲି ଆଭେଲେବଲ୍ ପର୍ସନାଲ କମ୍ପ୍ୟୁଟର ବା ଲ୍ୟାପଟପ୍ କେଉଁଟା? ଦେଖ, ଏବେ ମୁଁ ଯେଉଁ ଲ୍ୟାପଟପ୍ରେ ବି କରୁଛି କିମ୍ବା ତୁମମାନଙ୍କ ପାଖରେ ଯେଉଁମାନେ ଲ୍ୟାପଟପ୍ରେ ଦେଖୁଛ, ଦେଖ, ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଏମିତି ଥିବ, କ୍ୟୁ ଥିବ, ଡବ୍ଲୁ ଥିବ, ଇ ଥିବ, ଆର୍ ଥିବ, ଟି ଥିବ, ୱାଇ ଥିବ, ତାପରେ ଥିବ ୱାଇ, ଏଇଟା ମୋ ଜାଗା ଧରୁନି, ୟୁ ଆଇ ଓ ପି, ତାମାନେ ହେଲା କ୍ୱାର୍ଟି ହେଲା। ଏଇ ଯେଉଁ କିବୋର୍ଡ଼ଟା ହେଉଛି କ'ଣ ନା, କ୍ୱାର୍ଟି, ଦୁଇ ନମ୍ବର ଏ ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିବ, ଆସେ ବାରମ୍ବାର ପରୀକ୍ଷାରେ। ତିନି ନମ୍ବରଟା ଦେଖ, ହ୍ୱେନ୍ ଏଭର୍ ୱି ହାଭ୍ ଟୁ ଗିଭ୍ ସ୍ପେସ୍ ବିଟୱିନ୍ ଦ ଟୁ ୱାର୍ଡ ହ୍ୱାଇଲ୍ ଟାଇପିଂ ଅନ୍ ପି ସି, ୱି ହାଭ୍ ଟୁ ପ୍ରେସ୍ ଏ କି, ସେଇଟାକୁ କ'ଣ, ଯେତେବେଳେ ଆମେ ଗୋଟେ ସ୍ପେସ୍ ଦେବା ହେଲା, ବୁଝିପାରୁଛ ନାହିଁ, ଦୁଇଟା ୱାର୍ଡ଼ ଭିତରେ ହେଲା, ତ ସେତେବେଳେ କେଉଁଟାକୁ କର ହେଲା, କେଉଁଟାକୁ ତୁମେ ପ୍ରେସ୍ କର, ବ୍ୟାକ୍ ସ୍ପେସ୍, ସିଫ୍ଟ, କଣ୍ଟ୍ରୋଲ, ଏକ୍ସେପ୍ଟ ନା ସ୍ପେସ୍ ବାର୍? ସ୍ପେସ୍ ବାର୍ଟାକୁ ଆମେ କରନ୍ତି, ଯେଉଁଟା ହେଉଛି ସବୁଠାରୁ ବଡ଼ଟା ହେଲା, ତାର କରେକ୍ଟ ଆନ୍ସର୍ ହେଉଛି ଓକେ, ଇ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଭ୍ରି କମ୍ପୋନେଣ୍ଟ ଅଫ୍ ୟୋର୍ କମ୍ପ୍ୟୁଟର ଇଜ୍ ଆଇଦର୍ ଡ୍ୟାସ୍, ଚାର ନମ୍ବରଟା ଦେଖ, ଦେଇଛି ଏଭ୍ରି କମ୍ପୋନେଣ୍ଟ, ପ୍ରତ୍ୟେକ କମ୍ପୋନେଣ୍ଟ ତୁମ କମ୍ପ୍ୟୁଟରରେ ଆଇଦର୍ ସଫ୍ଟୱେୟାର ଅର୍ ସିପିୟୁ ଅର୍ ରାମ୍, ହାର୍ଡ଼ୱେୟାର ଅର୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର, ସିଷ୍ଟମ୍ ସଫ୍ଟୱେୟାର, ଇନପୁଟ୍ ଡିଭାଇସ୍ ଅର୍ ଆଉଟପୁଟ୍ ଡିଭାଇସ୍ ନା ନନ୍ ଅଫ୍ ଦି ହେବ, ତାର କରେକ୍ଟ ଆନ୍ସର୍ କ'ଣ? ଦେଇଛି ତୁମ କମ୍ପ୍ୟୁଟର ଯାହାଟା ହାତ ମାରିବ, ହାର୍ଡ଼ୱେୟାର ହେଇଥିବ କିମ୍ବା ସଫ୍ଟୱେୟାର ହେଇଥିବ ହେଲା, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ବି, କ୍ଲିୟର? ଓକେ, ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହ୍ୱାଟ୍ ଇଜ୍ ଇକ୍ୱିପମେଣ୍ଟ ୟୁଜ୍ ଟୁ କ୍ୟାପ୍ଚର ଇନଫର୍ମେସନ୍ ଆଣ୍ଡ କମାଣ୍ଡ ହେଲା। ସେ ଦେଇଛି କେଉଁ ଇକ୍ୱିପମେଣ୍ଟ ଆମେ ୟୁଜ୍ କରନ୍ତି କ'ଣ କରିବା ପାଇଁ ନା, ଇନଫର୍ମେସନ୍ କ୍ୟାପ୍ଚର କରିବା ପାଇଁ, କମାଣ୍ଡକୁ କ୍ୟାପ୍ଚର କରିବା ପାଇଁ ହେଲା, ଆଉଟପୁଟ ଡିଭାଇସ୍, ଇନପୁଟ, ଷ୍ଟୋରେଜ, ଟେଲିକମ୍ୟୁନିକେସନ୍ ନା ନନ୍ ଅଫ୍ ଦିସ୍। ହ୍ୱାଟ୍ ଇଜ୍ ଇକ୍ୱିପମେଣ୍ଟ ୟୁଜ୍ ଟୁ କ୍ୟାପ୍ଚର ଇନଫର୍ମେସନ୍ ଆଣ୍ଡ କମାଣ୍ଡ ହେଲା, ତ ଏଇଟା ହେଉଛି ଇନପୁଟ ଡିଭାଇସ୍ ହେଲା। ଓକେ, ଓକେ, ଆମେ ଇନଫର୍ମେସନ୍ ଆଉ କମାଣ୍ଡକୁ କ୍ୟାପ୍ଚର କରିବା ପାଇଁ କେଉଁ ଇକ୍ୱିପମେଣ୍ଟ ନା ଇନପୁଟ ଡିଭାଇସ୍ ସବୁ ୟୁଜ୍ କରାଯାଏ। ତାପରେ ଯିବା ନେକ୍ସଟ ଛଅ ନମ୍ବର, ଦିସ୍ ଟାଇପ୍ ଅଫ୍ ହାର୍ଡ଼ୱେୟାର କନ୍ସିଷ୍ଟ ଅଫ୍ ଡିଭାଇସ୍ ଦ୍ୟାଟ୍ ଟ୍ରାନ୍ସଲେଟ୍ ଡାଟା ଇନ୍ ଟୁ ଏ ଫର୍ମ, ଦି କମ୍ପ୍ୟୁଟର କ୍ୟାନ୍ ପ୍ରୋସେସ୍ ଡ୍ୟାସ୍। ଦେଇଛି ଦିସ୍ ଟାଇପ୍ ଅଫ୍ ହାର୍ଡ଼ୱେୟାର, କେଉଁ ହାର୍ଡ଼ୱେୟାର କନ୍ସିଷ୍ଟ କରି ଡିଭାଇସ୍ ହେଲା, ଦ୍ୟାଟ୍ ଟ୍ରାନ୍ସଲେଟ୍ ଡାଟା ଇନ୍ ଟୁ ଦି ଫର୍ମ ଅଫ୍ କମ୍ପ୍ୟୁଟର କ୍ୟାନ୍ ପ୍ରୋସେସ୍, କ'ଣ ପ୍ରୋସେସ୍ କରେ, ସେଇ କ୍ୱେଶ୍ଚିନ୍ଟା ବୁଝ ଛଅ ନମ୍ବରଟା ହେଲା, ତାର କରେକ୍ଟ ଆନ୍ସର୍ କ'ଣ? ବଢ଼ିଆ କ୍ୱେଶ୍ଚିନ୍।
ଦେଇଛି ଓକେ। ତ ଆମେ ଯେତେବେଳେ ଗୋଟେ ଡାଟାଟା ଟ୍ରାନ୍ସଲେଟ୍ କରିବୁ ଗୋଟେ ଫର୍ମରେ, ତାହେଲେ ସେ ଯେଉଁ ପ୍ରୋସେସ୍ଟା ହେଲା, ଫାର୍ଷ୍ଟ ଆମେ ଇନପୁଟ୍ କଲେ ସିନା ହେବ। ତୁମର କରେକ୍ଟ ଆନ୍ସର୍ ହେଉଛି 6 ବି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହ୍ୱିଚ୍ ଅଫ୍ ଦି ଫଲୋଇଂ ୱିଲ୍ ଟ୍ରାନ୍ସଲେଟ୍ ଇମେଜ୍ ଅଫ୍ ଟେକ୍ସଟ୍ ଡ୍ରଇଂ ଫଟୋ ଇଣ୍ଟୁ ଡିଜିଟାଲ ଫର୍ମ, କେଉଁଟା କରେ ହେଲା, କେଉଁଟା ଟ୍ରାନ୍ସଲେଟ୍ କରିବ ଯେଉଁ ଇମେଜ୍ଟା, ଯଦି ଟେକ୍ସଟ୍ରେ ଥିବ, ଡ୍ରଇଂରେ ଥିବ, ଫଟୋରେ ଥିବ, ତାକୁ ଡିଜିଟାଲ ଫର୍ମରେ ହେଲା, କେଉଁଟା ନାମି ସ୍କାନର୍ଟା ହେଲା, ବୁଝିପାରୁଛ ନାହିଁ, ଇଜି କ୍ୱେଶ୍ଚିନ୍। ନେକ୍ସଟ ଦେଖ 8 କ୍ୱେଶ୍ଚିନ୍, ଦି କମ୍ପ୍ୟୁଟର ଇଜ୍ ମେଡ୍ ଅଫ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ହାର୍ଡୱେୟାର ଇକ୍ୱିପମେଣ୍ଟ ହେଲା, କମ୍ପ୍ୟୁଟରଟା କେଉଁ ହାର୍ଡୱେୟାର ଇକ୍ୱିପମେଣ୍ଟରେ ତିଆରି ହେଲା। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ, ଏଇଟା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ମୁଁ ଉଠେଇଛି ହେଲା, ଯେତିକି ସବୁ ଯେଉଁ ଯେଉଁ ଏକ୍ଜାମ୍ରେ ଆସୁଛି ହେଲା, ତ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁଗୁଡ଼ାକ କଭର୍ କରିଦିଅ, ମେ ବି ତା ଭିତରୁ 5-7 ପଳେଇ ଆସିପାରୁ। ମନିଟର, CPU, କିବୋର୍ଡ଼, ମାଉସ୍, ଏଗୁଡ଼ା ସବୁ ହେଲା, ତ ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ସବୁ ଏକ୍ଜାମ୍ରେ ହେଲା, ଏଇଟା ସବୁ ସବୁ ଏକ୍ଜାମ୍। 9 ଦେଖ, ଫର୍ ସିଲେକ୍ଟିଂ ଅର୍ ହାଇଲାଇଟିଂ ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଜେନେରାଲି ୟୁଜ୍, କେଉଁଟା ଆମେ ଗୋଟେ ହାଇଲାଇଟ୍ କରିବା ପାଇଁ କିମ୍ବା ଗୋଟେ ସିଲେକ୍ଟ କରିବା ପାଇଁ ଆମେ କେଉଁଟା ୟୁଜ୍ କରାଯାଏ, ଆଇକନ୍, କିବୋର୍ଡ଼, ମାଉସ୍, ନା ଫ୍ଲପି ଡିସ୍କ, ନା ନନ୍ ଅଫ୍ ଦି ଏବୋଭ୍। ଓକେ, ମୁଁ ଏଇନେ ଦେଖ, ଏଇନେ ମୁଁ ସିଲେକ୍ଟ କରିବି ହେଲା, ଏଇଟା ଦେଖ, ମୁଁ ଏଇନେ ସିଲେକ୍ଟ କଲି, ଏଇଟା ସିଲେକ୍ଟ କଲି କି ନାହିଁ, ବୁଝିପାରୁଛ ନା, ତ ଏଇ ଯେଉଁ ସିଲେକ୍ଟ କରିବାଟା ଏଇଟା କେଉଁଥିରେ କରୁଛି, ମୁଁ ମାଉସ୍ରେ କରୁଛି ହେଲା, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ, ମାଉସ୍ ହେବ ଆର କରେକ୍ଟ ଆନ୍ସର୍ ହେଲା, ବୁଝିପାରିଲ। ତାପରେ ଯିବା ନେକ୍ସଟ 10 ଦେଖ, 10 ହେଉଛି ସ୍କାନର୍, ସ୍କାନର୍ ସ୍କାନ୍ସ ଡ୍ୟାସ୍ ହେଲା, ପିକ୍ଚର୍ ଟେଷ୍ଟ କାଟିଦେବା, ସ୍କାନର୍ ସ୍କାନ୍ ଡ୍ୟାସ୍ ହେଲା, ସ୍କାନର୍ କ'ଣ କରେ ହେଲା, ବହୁତ ପିକ୍ଚର୍ ଆଣ୍ଡ ଟେଷ୍ଟ ସବୁଗୁଡ଼ାକ ସ୍କାନ୍ କରିପାରିବ ଖାଲି କି ଏ ନୁହଁ ହେଲା। ତାପରେ ଯିବା ନେକ୍ସଟ, ନେକ୍ସଟ ଦେଖ, ନେକ୍ସଟ ହେଉଛି ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ ଫଙ୍କସନ୍ ଅଫ୍ କଣ୍ଟ୍ରୋଲ ୟୁନିଟ୍, ଆ ଭିତରୁ କେଉଁଟା ଗୋଟେ ଫଙ୍କସନ୍ ଅଫ୍ କଣ୍ଟ୍ରୋଲ ୟୁନିଟ୍ ନୁହେଁ, ରିଡ୍ ଇନ୍ସଟ୍ରକ୍ସନ୍, ଏକ୍ଜିକ୍ୟୁଟିଭ୍ ଇନ୍ଷ୍ଟ୍ରକ୍ସନ୍, ଇନ୍ଷ୍ଟ୍ରକ୍ସନ୍ ଇଣ୍ଟରପ୍ରେଟ ଇନ୍ଷ୍ଟ୍ରକ୍ସନ୍, ନା ଡାଇରେକ୍ଟ ଅପରେସନ୍, ନା ନନ୍ ଅଫ୍ ଦି ଏବୋଭ୍ ହେଲା, କେଉଁଟା ଗୋଟେ ଫଙ୍କସନ୍ ନୁହେଁ କଣ୍ଟ୍ରୋଲ ୟୁନିଟ୍ ହେଲା। ଦେଖ କଣ୍ଟ୍ରୋଲ ୟୁନିଟ୍ ଆମେ ଜାଣିଛନ୍ତି, CPU, CPU ଭିତରେ କ'ଣ ଥାଏ, କଣ୍ଟ୍ରୋଲ ୟୁନିଟ୍, ଆରିଥମେଟିକ୍ ଓକେ ଲଜିକ୍ ୟୁନିଟ୍, ଆଉ ଥିବା ରେଜିଷ୍ଟର, ଯେଉଁ କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଇନ୍ଷ୍ଟ୍ରକ୍ସନ୍କୁ ପଢ଼ିବ, ଏକ୍ଜିକ୍ୟୁଟ୍ କରିବ, ଇଣ୍ଟରପ୍ରେଟ୍ ବି କରିବ, କିନ୍ତୁ ଡାଇରେକ୍ଟ ଅପରେସନ୍ ନୁହଁ ହେଲା, ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ 12, ଦି ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ ଇନକ୍ଲୁଡ଼ ଡ୍ୟାସ୍, ଆମେ ଯଦି ଦେଖିବା ସବୁଠାରୁ କମନ୍ ଇନପୁଟ୍ ଡିଭାଇସ୍ କେଉଁଟା, ମନିଟର ମାଉସ୍, ମନିଟର କିବୋର୍ଡ଼, ପ୍ରିଣ୍ଟର ମାଉସ୍, ନା ନା ହେଉଛି 12 ଦେଖ, ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ ହେଲା, ଆମେ ଜାଣିଛନ୍ତି କେଉଁଟା, ନା କେଉଁଟା, ଫଟାଫଟ କର, ଏଇଟା ନନ୍ ଅଫ୍ ଦି ଯାଉ ହେଲା, ଆ ଭିତରୁ କେଉଁଟା ନାହିଁ, ଇନପୁଟ୍ ଡିଭାଇସ୍ ବା ହେଲା, ତ ଆର ଏଇଟା କେଉଁଟା ବି ନୁହଁ ହେଲା, ଆମେ ଜାଣିଛନ୍ତି ମାଉସ୍ଟା ଇନପୁଟ୍, କିନ୍ତୁ ପ୍ରିଣ୍ଟର୍ଟା ତ ଇନପୁଟ୍ ନୁହଁ ନା, କିବୋର୍ଡ଼ଟା ଇନପୁଟ୍, କିନ୍ତୁ ମନିଟର୍ ନୁହଁ, ମାଉସ୍ ମନିଟର୍ ବି ନୁହଁ, ତେଣୁ ଏଇଟା ହେବ ନନ୍ ଅଫ୍ ଦି। ତାପରେ ଦେଖ ନେକ୍ସଟ 13, ହୋଲ୍ଡିଂ ଦି ମାଉସ୍ ବଟନ୍ ଡାଉନ୍ ୱାଇଲ୍ ମୁଭିଂ ଆନ୍ ଅବଜେକ୍ଟ ଅଫ୍ ଟେଷ୍ଟ, ସେଇଟାକୁ କ'ଣ କରେ, ଆମେ ଗୋଟେ ମାଉସ୍ଟାକୁ ଧରିକି ତୁମେ ଯେତେବେଳେ ଇଏ କରୁଛ ହେଲା, ବୁଝିପାରୁଛ ନା, ତୁମେ କ'ଣ କରୁଛ, ଏଇଟାକୁ ଡ୍ରାଗିଂ କରୁଛ ହେଲା, ବୁଝିପାରୁଛ, ତ ଏଇଟାକୁ କ'ଣ କୁହାଯାଏ, ନା ଡ୍ରାଗିଂ ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ହେଲ୍ପସ୍ ଇନ୍ କ୍ୟାପଚରିଂ ରୋ ଡାଟା ଆଣ୍ଡ ଏଣ୍ଟ୍ରିଂ ଇନ୍ ଟୁ କମ୍ପ୍ୟୁଟର ସିଷ୍ଟମ୍, 14 କର, ଦେଇଛି କେଉଁଟା ହେଲ୍ପ କରେ ରୋ ଡାଟା କ୍ୟାପଚର୍ କରିବା ପାଇଁ, ରୋ ଡାଟା ଆଣ୍ଡ ଏଣ୍ଟରିଂ ଟୁ ଦି କମ୍ପ୍ୟୁଟର ସିଷ୍ଟମ୍, ଆ ଭିତରେ କେଉଁଟା ହେଲା, ବୁଝିପାରୁଛ ନାହିଁ, ତ ଆର କରେକ୍ଟ ଆନ୍ସର୍ ହେଉଛି ଆମେ ଇନପୁଟ୍ ଡିଭାଇସ୍ଟା ମୁଁ ହେଲ୍ପ କରେ ହେଲା, ସି CPU ହେଲ୍ପ କରିବ, CPUଟା ପ୍ରୋସେସ୍ କରିବ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତ ନୁହଁ, ମଦର୍ ବୋର୍ଡ଼ ବି ନୁହଁ ହେଲା, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି।
ତାପରେ ଯିବା ନେକ୍ସଟ ଦ ମୋଷ୍ଟ ୱାଇଡ଼ଲି ୟୁଜଡ୍ ଇନପୁଟ୍ ଡିଭାଇସ୍ ଇଜ୍ ଦ ଡ୍ୟାସ୍ ହେଲା, ତ ସବୁଠାରୁ ମୋଷ୍ଟ ୱାଇଡ଼ଲି ୟୁଜ୍ ଇନପୁଟ୍ ଡିଭାଇସ୍ କେଉଁଟା ହେଲା, ତ ମାଉସ୍ ନା କିବୋର୍ଡ଼ ମୋଡ଼େମ୍ ନା ମନିଟର ନା ନା, ଆର କରେକ୍ଟ ଆନ୍ସର୍ ହେଉଛି କିବୋର୍ଡ଼ ହେଲା। କିବୋର୍ଡ଼ଟା ହେଉଛି ସବୁଠାରୁ ମୋଷ୍ଟ ୱାଇଡ଼ଲି ୟୁଜ୍, ମାଉସ୍ଟା କେଉଁଠି ନା କେଉଁଠି କାମ ନଦେଲେ ବି ଚଳିବ, ମୁଁ ଏବେ ବିନା ମାଉସ୍ରେ ବି କରୁଛି ହେଲା, ବୁଝିପାରୁଛନି। ଓକେ ଠିକ୍ ଅଛି, ତାପରେ ଦେଖ ଷୋହଳ ନମ୍ବର କୋଶ୍ଚିନ୍, ଏ ସିପିୟୁ ଡ୍ୟାସ୍, ସିପିୟୁ ମାନେ କ'ଣ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ଏଇଟା କ'ଣ କରେ, କଣ୍ଟ୍ରୋଲ ୟୁନିଟ୍, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଣ୍ଡ ରେଜିଷ୍ଟର, ଏଇଟା ମନେ ରଖିଥିବ। ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ସତର ନମ୍ବର, ସତର ନମ୍ବରଟା ହେଉଛି କମ୍ପ୍ୟୁଟେସନ୍ ଆଣ୍ଡ ଲଜିକାଲ୍ ଅପରେସନ୍ ଆର୍ ପରଫର୍ମ ବାଇ ଡ୍ୟାସ୍, ଏଇ ଯେଉଁ ଲଜିକାଲ୍ ଆଉ କମ୍ପ୍ୟୁଟେସନ୍ ଯେଉଁଟା ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟା ହେଉଛି ସିପିୟୁର ପାର୍ଟ, ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଅଟର ନମ୍ବର, ଦି ଟର୍ମ ୟୁଜ୍ ଟୁ ଡିଫାଇନ୍ ଅଲ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଇନ୍ ଏ କମ୍ପ୍ୟୁଟର ଇଜ୍ କଲ୍ଡ ଆଜ୍ ଡ୍ୟାସ୍, ସେ ଦେଇଛି ଗୋଟେ ଟର୍ମ ଯେଉଁଟା ୟୁଜ୍ କରାଯାଏ କେଉଁଥିପାଇଁ ନା ସବୁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ ଡିଫାଇନ୍ କରିବା ପାଇଁ ହେଲା, ତ ସେଇଟା କ'ଣ, ଆର କରେକ୍ଟ ଆନ୍ସର୍ କ'ଣ ହେବ, ଗୋଟେ ଟ୍ରିକି କୋଶ୍ଚିନ୍। ଇନପୁଟ୍ ଆଉଟପୁଟ୍ ଏଗୁଡ଼ା ସବୁ ଛୁଇଁ ହେଉଛି ନା, ଏଗୁଡ଼ା ସବୁ ହେଉଛି ହାର୍ଡ଼ୱେୟାର ହେଲା। ଓକେ ତାପରେ ଯିବା ନେକ୍ସଟ, ବ୍ଲକ୍ କରିବି ହେଲା, ଏଣୁଶୁଣୁ ଯେଉଁମାନେ ବି କମେଣ୍ଟ ଦେଉଛ ବ୍ଲକ୍ କରିବି, ଯାହାକୁ ନିଦ ଲାଗୁଛି ପଳେଇବ, ଯିଏ କ୍ୟାଣ୍ଡିଡେଟ୍ ନୁହଁ, ଯିଏ ପ୍ରିପାରେସନ୍ କରୁନ, ପ୍ଲିଜ୍ ଅନ୍ୟମାନଙ୍କୁ ଡିଷ୍ଟର୍ବ କରନି ହେଲା, ମୋତେ ବି ଡିଷ୍ଟର୍ବ କରନି। ଏତେ ରାତିରେ ଆମେ ଲେଟ୍ରେ କରୁଛୁ ମାନେ ଏତେ ସିରିୟସ୍ ଅଛନ୍ତି ବୋଲି ପିଲା ଏତିକି କରୁଛନ୍ତି ହେଲା, ଯେଉଁମାନଙ୍କର ସିରିୟସ୍ ନା ଯାଅ ଚୁପଚାପ ଘରୁ। ସୋ ହ୍ୱାଟ ଟାଇପ୍ ଅଫ୍ ରିସୋର୍ସ ଇଜ୍ ମୋଷ୍ଟ ଲାଇକ୍ଲି ଟୁ ବି ଏ ସେୟାର୍ କମନ୍ ରିସୋର୍ସ ଇନ୍ ଏ କମ୍ପ୍ୟୁଟର ନେଟୱାର୍କ, ପ୍ରିଣ୍ଟର୍ସ, ସ୍ପିକର୍ସ, ଫ୍ଲପି ଡିସ୍କ ଡ୍ରାଇଭ୍ ଆଣ୍ଡ କିବୋର୍ଡ଼, ହେଲା କେଉଁ ଟାଇପ୍ର ରିସୋର୍ସ ଯେଉଁଟା ହେଲା ମୋଷ୍ଟ ଲାଇକ୍ଲି ଟୁ ବି ଏ ସେୟାର୍ କମନ୍ ରିସୋର୍ସ ଇନ୍ ଏ କମ୍ପ୍ୟୁଟର ନେଟୱାର୍କ, ତାର କରେକ୍ଟ ଆନ୍ସର୍ କ'ଣ ହେବ। ଉଣେଇଶ ନମ୍ବର ଦେଖ, କେଉଁ ରିସୋର୍ସଟା ହେଉଛି ଯେଉଁଟା ସେୟାର୍ କରେ କମନ୍ ରିସୋର୍ସ, ସେଇଟା ହେଉଛି ପ୍ରିଣ୍ଟର୍ଟା ହେଲା, ବୁଝିପାରୁଛନି। ପ୍ରିଣ୍ଟର୍ ଯେତେବେଳେ କହିବି ତ ପ୍ରିଣ୍ଟର୍ ଦୁଇ ପ୍ରକାର, ଇମ୍ପାକ୍ଟ ନନ୍ ଇମ୍ପାକ୍ଟ ହେଲା, ଯେଉଁଟା ହେଉଛି ପ୍ରିଣ୍ଟର୍ କ'ଣ କ'ଣ ହେଲା, କେଉଁଥିରେ କେଉଁଟା ତୁମର ATM POSରେ କେଉଁଟା ଲାଗେ, ପଏଣ୍ଟ ଅଫ୍ ସ୍କେଲ୍ରେ କେଉଁଥିରେ ୟୁଜ୍ କରେ, ଏଗୁଡ଼ା ସବୁ କହିବି ହେଲା, ଆଗକୁ ବ୍ୟସ୍ତ ମାନେ। ତାପରେ ଯିବା ନେକ୍ସଟ, କହିଛ ଯଦି ଫଲୋଇଂ ଇଜ୍ ଦ ପାର୍ଟ ଅଫ୍ ସିଷ୍ଟମ୍ ୟୁନିଟ୍, ଆ ଭିତରୁ କେଉଁଟା ହେଉଛି ସିଷ୍ଟମ୍ ୟୁନିଟ୍ ଭିତରେ ଯାଉଛି, କୋଡ଼ିଏ ନଅଟା ଯାଏ, ମନିଟର, CPU, CD-ROM, ଫ୍ଲପି ଡିସ୍କ ନା କ'ଣ ହେଲା, ତାର କରେକ୍ଟ ଆନ୍ସର୍ ହେଉଛି CPU, ସିଷ୍ଟମ୍ ୟୁନିଟ୍ ଭିତରେ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଯାଉଛି। କେଉଁଟା ହେଉଛି ଆଉଟପୁଟ୍, ହ୍ୱାଟ୍ ଇଜ୍ ଆଉଟପୁଟ୍, ପ୍ରୋସେସ୍ ଟେକ୍ ଫ୍ରମ୍ ୟୁଜର୍, ୟୁଜ୍ ଗିଭ୍ସ ପ୍ରୋସେସର୍, ପ୍ରୋସେସ୍ ଗେଟ୍ସ ଫ୍ରମ୍ ୟୁଜର୍ ନା ନନ୍ ଅଫ୍ ଦି ଏବଭ୍ ହେଲା। ତ କେଉଁଟା ହେଉଛି ଆଉଟପୁଟ୍, ଆଉଟପୁଟ୍ ହେଉଛି କେଉଁଟା ନା ଏଇଟା ଯେଉଁଟା ହେଲା ପ୍ରୋସେସ୍ ଟେକ୍ସ ଫ୍ରମ୍ ୟୁଜର୍ ନା ନା ଏଇଟା ସବୁ ନନ୍ ଅଫ୍ ଦିବ ହେଲା, ତାର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଯିବା ନେକ୍ସଟ କୋଶ୍ଚିନ୍, ଡମ୍ପ ଟର୍ମିନାଲ୍, ହାଫ୍ ଟର୍ମିନାଲ୍ ଆଣ୍ଡ ଡ୍ୟାସ୍ ହେଲା, ଡମ୍ପ ଟର୍ମିନାଲ୍ ଯେଉଁଟା ସେଥିରେ କ'ଣ ଥାଏ, ଟର୍ମିନାଲ୍ସ ଥାଏ ଆଉ କ'ଣ ଥାଏ, ଫଟାଫଟ କର, ଫଟା କୋଶ୍ଚିନ୍ ହେଲା, ସେଇଟା ହେଲା ହାର୍ଡ଼ ଡିସ୍କ ହେଲା, ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଆନ୍ ଆଉଟପୁଟ୍ ଡିଭାଇସ୍, ଆ ଭିତରେ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହଁ, ତେଇଶ ନମ୍ବରଟା ଦେଖ। ଆ ଭିତରୁ କେଉଁଟା ହେଉଛି ଆଉଟପୁଟ୍ ଡିଭାଇସ୍ ନୁହଁ, ପ୍ଲଟର, ପ୍ରିଣ୍ଟର, ସ୍କାନର ନା ମନିଟର ହେଲା, ଆଉ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହଁ କହିଲ। ଓକେ ତ ସ୍କାନରଟା ନୁହଁ ହେଲା, ସି ହେଉଛି କରେକ୍ଟ ଆନ୍ସର। ଚବିଶ ନମ୍ବରଟା ଦେଖ, ପଢ଼ୁଛ ନା, ଡିଭାଇସେସ୍ ଦ୍ୟାଟ୍ ଲେଟ୍ ଦି କମ୍ପ୍ୟୁଟର କମ୍ୟୁନିକେଟ୍ ୱିଥ୍ ୟୁ ଡ୍ୟାସ୍, ଇନପୁଟ୍ ଆଉଟପୁଟ୍ ଟାଇପ୍ ନା ପ୍ରିଣ୍ଟ, ଚବିଶ ନମ୍ବରଟା ଯେଉଁ ଡିଭାଇସ୍ ଯେଉଁଟାକି କମ୍ପ୍ୟୁଟରକୁ କମ୍ୟୁନିକେଟ୍ କରାଏ କାହା ସହିତ, ତୁମ ସହିତ ହେଲା, ତ ସେଇଟା କ'ଣ,
ଇନପୁଟ ଆଉଟପୁଟ ଟାଇପ ନା ପ୍ରିଣ୍ଟ ନା ନନ୍ ଅଫ୍ ଦି ଏବୋଭ୍? ଯେଉଁଟା ତୁମର କମ୍ପ୍ୟୁଟର କମ୍ୟୁନିକେଟ୍ କରେ ସେଇଟା ହେଉଛି ତ ବାହାରେଟା ନା, ସେଇଟା ହେଉଛି ଆଉଟପୁଟ ଯେଉଁଟା ଆସିବ। ତୁମେ ଇନପୁଟଟା ଦେଲେ ତୁମ ସହିତ କମ୍ୟୁନିକେଟ୍ ହେଇପାରିବ କି ନାହିଁ, ହେଲା? ତ ଯେଉଁଟା ଆଉଟପୁଟ ସେଇଟା ହିଁ କମ୍ୟୁନିକେଟ୍ ହେବ ନା, ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ଆରେ ନା ନା, ମୋତେ ନିଦ ଆସିନି, କିଛି ନାହିଁ। 25-24 ହେଲା, ଆମେ ସାରିକି ଶୋଇବା, କିଛି ଟେନସନ୍ ନିଅନି। ଡିଭାଇସ୍ ଦ୍ୟାଟ୍ ଏଲାଉ ୟୁ ଟୁ ପୁଟ୍ ଇନଫର୍ମେସନ୍ ଇନ୍ ଟୁ ଦ ଡ୍ୟାସ୍, ଇନପୁଟ ଆଉଟପୁଟ ଟାଇପ୍ ନା ପ୍ରିଣ୍ଟ? ଯେଉଁ ଡିଭାଇସ୍ଟା ଯେଉଁଟା ଏଲାଉ କରେ ତୁମକୁ କ'ଣ କରିବା ପାଇଁ ନା, ଇନଫର୍ମେସନ୍ଟା କ'ଣ କରିବା ପାଇଁ, ହେଲା? ଟୁ ପୁଟ୍ ଇନଫର୍ମେସନ୍ ଇନ୍ ଟୁ ଦ ଡ୍ୟାସ୍, ଇନପୁଟ ଆଉଟପୁଟ ଟାଇପ୍ ନା ପ୍ରିଣ୍ଟ? ଫଟାଫଟ କର, ତାର କରେକ୍ଟ ଆନ୍ସର କ'ଣ? ଓକେ, ଇନଫର୍ମେସନ୍ଟା ଆମେ ପୁଟ୍ କେଉଁଠି କରନ୍ତି? ଇନପୁଟରେ କରନ୍ତି, ହେଲା? ତ ଏ ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। 26 ନମ୍ବର ଦେଖ, ଦ ପ୍ରାଇମେରି ଡିଭାଇସ୍ ଦ୍ୟାଟ୍ ଏ କମ୍ପ୍ୟୁଟର ୟୁଜେସ୍ ଟୁ ଷ୍ଟୋର୍ ଇନଫର୍ମେସନ୍, ଯେଉଁଟା ଇନଫର୍ମେସନ୍ ଷ୍ଟୋର୍ କରିବ ସେଇଟାକୁ କ'ଣ କୁହାଯିବ? ସେଇଟା କ'ଣ ଇଜି କ୍ୱେଶ୍ଚିନ୍, ସେଇଟା ବହୁତ ପିଲା କରିଦେବେ ଷ୍ଟୋର୍ ହାଉସ୍ ନା ରେ, ସେଇଟା ହେଲା ହାର୍ଡ଼ ଡ୍ରାଇଭ, ହେଲା? ତାପରେ ଯିବା ନେକ୍ସଟ। 27-28ଟା ଫଟାଫଟ କର। 27ରେ ଦେଇଛି ଅଡ଼ ୱାନ୍, କେଉଁଟା? ମାଉସ୍, ସ୍କାନର, ପ୍ରିଣ୍ଟ, କିବୋର୍ଡ। ଦେଖିଲ, ମାଉସ୍ଟା ହଉ, ସ୍କାନର, କିବୋର୍ଡ, ଏଗୁଡ଼ା ସବୁ ହେଲା ଇନପୁଟ ଡିଭାଇସ୍, ପ୍ରିଣ୍ଟର୍ଟା ହେଲା ଆଉଟପୁଟ। ତାପରେ 28 ନମ୍ବର ଦେଖ, ଆଉଟପୁଟ ଡିଭାଇସ୍ ଦ୍ୟାଟ୍ ଲେଟ୍ସ ୟୁ ଟୁ ସି ହ୍ୱାଟ୍ ଦି କମ୍ପ୍ୟୁଟର ଇଜ୍ ଡୁଇଙ୍ଗ, ହେଲା? ଯେଉଁ ଆଉଟପୁଟ ଡିଭାଇସ୍ ଯେଉଁଥିରେ କମ୍ପ୍ୟୁଟର କ'ଣ କରୁଛି ଆମେ ଦେଖାନ୍ତି, ସେଇଟା ହେଲା ମନିଟର ସ୍କ୍ରିନ୍। ପୁରା ବେସିକ୍ କ୍ୱେଶ୍ଚିନ୍, ଏଇଟା ତୁମର ଫାର୍ଷ୍ଟ କ୍ଲାସ୍ ନା, ଫାର୍ଷ୍ଟ ମାନେ ବେସିକ୍ ଅଫ୍ କମ୍ପ୍ୟୁଟର, ସେଇଥିପାଇଁ ଇଜି ଇଜି କ୍ୱେଶ୍ଚିନ୍ ଅଛି, ଆଗକୁ ଭଲ ଭଲ କ୍ୱେଶ୍ଚିନ୍ ଆସିବ। ଏ ଡ୍ୟାସ୍ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ଆନ୍ ମୋଷ୍ଟ ପପୁଲାର ଇନପୁଟ ଡିଭାଇସ୍, ହେଲା? କେଉଁଟା? କିବୋର୍ଡ, ମନିଟର, ମାଉସ୍, ସେଣ୍ଟ୍ରାଲ୍ ପ୍ରୋସେସିଂ, ନନ୍ ଅଫ୍ ଦି ଏବୋଭ୍, ହେଲା? ତାର କରେକ୍ଟ ଆନ୍ସର କ'ଣ ହେବ? କିବୋର୍ଡ଼ଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ମୋଷ୍ଟ ପପୁଲାର କହିଲେ। ଓକେ, ଟିକେ ପୂର୍ବରୁ କ୍ୱେଶ୍ଚିନ୍ ଦେଖ, ବାରମ୍ବାର ରିପିଟ୍ ହେଉଛି। ଦି ଫଙ୍କସନ୍ ଅଫ୍ ସିପିୟୁ, ସିପିୟୁର କାମ କ'ଣ? ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ର କାମ କ'ଣ? କାମ ହେଲା କ'ଣ? ସି ରିଡ୍, ଇଣ୍ଟରପ୍ରେଟ୍, ପ୍ରୋସେସ୍ ଦି ଇନଫର୍ମେସନ୍ ଇନ୍ ରିଡ୍, ସେବା ବ୍ରେନ୍ ଅଫ୍ କମ୍ପ୍ୟୁଟର, ହେଲା? ମୋତେ କମେଣ୍ଟ ବକ୍ସ ଲେଖିବ ହାର୍ଟ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ, ହେଲା? ମୋତେ କହିବ, ତୁମେ ତ ଜାଣିଲ ବ୍ରେନ୍ ଅଫ୍ କମ୍ପ୍ୟୁଟର ହେଲା ସିପିୟୁ, ହାର୍ଟ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ତୁମେ ଜାଣିଥିବ ଫାଦର୍ ଅଫ୍ କମ୍ପ୍ୟୁଟର କିଏ ନା ଚାର୍ଲସ୍ ବାବେଜ୍, ମୋତେ କହିବ ମଦର୍ ଅଫ୍ କମ୍ପ୍ୟୁଟର କିଏ, ହେଲା? ଏଇ ଦୁଇଟାକୁ ଯେଉଁମାନେ ପରେ ଅଫ୍ଲାଇନ୍ରେ ଦେଖିବେ ସେମାନେ ବି ମୋତେ ମୋତେ କମେଣ୍ଟରେ ଲେଖିବେ, କିମ୍ବା ଯେଉଁମାନେ ଏବେ ବି ଦେଖୁଛ ମୋତେ ଏ ଭିଡ଼ିଓର ସରିଲେ ମୋତେ କମେଣ୍ଟ ବକ୍ସରେ ଲେଖିବ ହାର୍ଡ଼ ଅଫ୍ କମ୍ପ୍ୟୁଟର ଇଜ୍ କଲ୍ ଡ୍ୟାସ୍, ହେଲା? ମଦର୍ ଅଫ୍ କମ୍ପ୍ୟୁଟର କିଏ, ହେଲା? ତାପରେ ଯିବା ନେକ୍ସଟ। 30 ନମ୍ବର ପରେ 31 ନମ୍ବର, ପ୍ରିଣ୍ଟେଡ୍ ଇନଫର୍ମେସନ୍ କଲ୍ ଡ୍ୟାସ୍ ଏକ୍ଜିଷ୍ଟ ଫିଜିକାଲି ଆଣ୍ଡ ଇଜ୍ ମୋର୍ ପରମାନେଣ୍ଟ ଫର୍ମ ଅଫ୍ ଆଉଟପୁଟ୍ ଦ୍ୟାଟ୍ ପ୍ରେଜେଣ୍ଟ ଅନ୍ ଏ ଡିସପ୍ଲେ ଡିଭାଇସ୍, ଠିକ୍ ଅଛି? ତ ଫଟାଫଟ କର, 31 ନମ୍ବରଟା କର। ଓକେ, ବହୁତ ବଢ଼ିଆ। କ'ଣ ସିପିୟୁଟା ବା ବ୍ରେନ୍ ଅଫ୍ କମ୍ପ୍ୟୁଟର ଲେଖିଲ, ପୁଣି ହାର୍ଟ ଅଫ୍ କମ୍ପ୍ୟୁଟର କେମିତି ଲେଖୁଛ ସିପିୟୁ? କମେଣ୍ଟ ବକ୍ସ ଲେଖିଦେବ କାଲି ମୋତେ, ଯୁଆଡ଼େ ଯାହା ଖୋଜିକୁ ଯାଇକି ଆଣିକି, ହେଲା? 31 ନମ୍ବରଟା ଦେଖ, ପ୍ରିଣ୍ଟେଡ୍ ଇନଫର୍ମେସନ୍ ଯେଉଁଟାକୁ କ'ଣ କୁହାଯାଏ, ସେଇଟାକୁ କ'ଣ କୁହାଯାଏ, ହେଲା? ସେଇଟାକୁ ହାର୍ଡ଼ କପି କୁହାଯାଏ, ଯେଉଁଟା ତୁମେ ବାହାର କରିବ। ଏଇନା ଖାଲି PDF ହେଉଛ, PDFଟା କ'ଣ, ହେଲା? ସେଇଟା ହେଉଛି କ'ଣ, ପୋର୍ଟେବୁଲ୍ ଡକ୍ୟୁମେଣ୍ଟ ଫର୍ମାଟ୍, ସେଇଟା ହେଉଛି ତୁମର କ'ଣ, ସେଇଟା ହେଲା ସଫ୍ଟ କପି। ମୁଁ ଯେ ତୁମେ ଯଦି ପ୍ରିଣ୍ଟ ବାହାର କରିଦେଲ ତ ସେଇଟା କ'ଣ ହେଇଗଲା, ପରମାନେଣ୍ଟ ହେଇଗଲା, ସେଇଟା ହେଲା ହାର୍ଡ଼ କପି, ହେଲା? ବୁଝିପାରୁଛ ନାହିଁ, ଗଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତୃଷ୍ଣା ରାଣୀ, ତାପରେ ଯିବା ନେକ୍ସଟ। ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ କନସିଡର୍ ଆଜ୍ ଇନପୁଟ୍ ଡିଭାଇସ୍, ଆ ଭିତରୁ କେଉଁଟା ହେଉଛି ଇନପୁଟ୍ ଡିଭାଇସ୍, କୁହ ଫଟାଫଟ ଏ କ୍ୱେଶ୍ଚିନ୍। ଓକେ, ଠିକ୍ ଅଛି, ଏବେ ବେସିକ୍ କ୍ୱେଶ୍ଚିନ୍, ଇନପୁଟ୍ ଡିଭାଇସ୍ କେଉଁଟା, ଇନପୁଟ୍ କେଉଁଟା ନା କିବୋର୍ଡ଼। 33 ନମ୍ବରଟା ଦେଖ, ଏଇ
ଖାଲି ଇନପୁଟ ଆଉଟପୁଟ ଏଇ ଭିତରେ ହିଁ ପଳେଇଛି ବୋଧେ ଏଇ କ୍ଲାସ୍ଟା, ଆଉ କିଛି ବେସିକ୍ କ୍ୱେଶ୍ଚିନ୍ ଅଛି। ଡିକ୍ରିଜିଂ ଦି ଏମାଉଣ୍ଟ ଅଫ୍ ସ୍ପେସ୍ ରିକ୍ୱାର୍ଡ ଟୁ ଷ୍ଟୋର୍ ଡାଟା ଆଣ୍ଡ ପ୍ରୋଗ୍ରାମ ଇଜ୍ ଏକମ୍ପ୍ଲିଶଡ୍ ବାଇ ଡ୍ୟାସ୍। ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ତୁମେ ଯେତେବେଳେ ଏମାଉଣ୍ଟ ଅଫ୍ ସ୍ପେସ୍କୁ ଡିକ୍ରିଜ୍ କରିବ, ଯେଉଁଥିପାଇଁ ଯେଉଁଥିରେ କି ଦରକାର ହେବ ଡାଟା ପ୍ରୋଗ୍ରାମଟା, ସେଇଟା କ'ଣ କୁହାଯାଏ? ପ୍ରେସିଂ, ଓକେ, ଡିସ୍କ କ୍ୟାଚିଂ, ରେଡ୍ ନା ଫାଇଲ୍ କମ୍ପ୍ରେସନ୍। 33 ନମ୍ବରଟା ଚିତ୍ତରଞ୍ଜନ ନାୟକ, ତୁମେ ମୋତେ ଖୋଜି ଖୋଜାକି କେଉଁଠୁ କ'ଣ କରି କାଲି ମୋତେ କମେଣ୍ଟରେ ଲେଖିବ ହେଲା, ଏବେ ମୁଁ କହୁନି କିଏ ଲେଖ ବୋଲି। ତ ଦେଖ, ଏବେ ଯେତେବେଳେ ମୋର ମୁଁ ଯେତେବେଳେ PDFଟା ବନଉଛି, ତ ବେଶୀ ଟିକେ ହେଇଯାଉଛି MB। ତ ତୁମକୁ ମୁଁ ପଠେଇଲା ବେଳକୁ PDF ଯେଉଁମାନେ ପରଚେଜ୍ କରିକି ନେଉଛୁ, ବହୁତ ଟାଇମ୍ ଲାଗୁଛି। ମୁଁ କ'ଣ କରିବି ନା, ତାକୁ କମ୍ପ୍ରେସ୍ କରିଦେବି ହେଲା, ତା'ର MBଟାକୁ କମେଇଦେବି। ସେମ୍ ଜିନିଷ ରହିବ, ସବୁ ରହିବ, କିନ୍ତୁ ଏଇଟା ତାତେ କମିଗଲେ ସେଇଟା ହେଇଯିବ ଫାଇଲ୍ କମ୍ପ୍ରେସର୍, ହେଲା। ଓକେ, ତାପରେ ଯିବା ନେକ୍ସଟ। ଏ ଡିଭାଇସ୍ ଦ୍ୟାଟ୍ କପିଜ୍ ଆଣ୍ଡ ରିପ୍ରଡ୍ୟୁସ୍ ଟେକ୍ସଟ୍ ଆଣ୍ଡ ଇମେଜ୍ ଇଜ୍ କଲ୍ଡ ଆଜ୍ ଡ୍ୟାସ୍, ହେଲା। ଯେଉଁ ଡିଭାଇସ୍ଟା ଆମେ ଯଦି କପି କରିବା, ରିପ୍ରଡ୍ୟୁସ୍ କରିବା, ଟେକ୍ସଟ୍ ଆଉ ଇମେଜ୍, ସେଇଟାକୁ କ'ଣ କୁହାଯାଏ, ହେଲା। ଓକେ, ଫଟାଫଟ କର। ଅପ୍ଟିକାଲ୍ ସ୍କାନର୍, ବାର୍ କୋଡ଼୍, କ୍ୟାରେକ୍ଟର୍ ଡିଭାଇସ୍, ଡିଜିଟାଲ୍ କ୍ୟାମେରା ନା କ'ଣ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କୁହାଯାଏ ଅପ୍ଟିକାଲ୍ ସ୍କାନର୍, ହେଲା, ବୁଝିପାରୁଛନି? ଯେଉଁଟା କପି କରିପାରିବେ, ରିପ୍ରଡ୍ୟୁସ୍ କରିପାରିବେ, ଟେକ୍ସଟ୍ ଆଉ ଇମେଜ୍, ହେଲା। ହେଲା, ଗଲା, ତାପରେ ଯିବା ନେକ୍ସଟ। 35 ନମ୍ବର, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ଦ ଇକ୍ୱିପମେଣ୍ଟ ହୁଇଚ୍ ହୋଲ୍ଡ ଦି ସ୍କ୍ରିନ୍ ଅଫ୍ ଏ କମ୍ପ୍ୟୁଟର? ପଇଁତିରିଶର ଦେଖ, 35ର କ'ଣ? ଓକେ, ଯେଉଁଟା ସ୍କ୍ରିନ୍ କମ୍ପ୍ୟୁଟର ସ୍କ୍ରିନ୍ରେ ଥାଏ ସେଇଟା କୁହାଯାଏ କ'ଣ? ନା ମନିଟର। ଇଜି କ୍ୱେଶ୍ଚିନ୍, ତାପରେ ଯିବା ନେକ୍ସଟ। ହ୍ୱାଟ୍ ଇଜ୍ ୟୁଜୁଆଲି ୟୁଜ୍ ଫର୍ ଡିସପ୍ଲେଇଂ ଇନଫର୍ମେସନ୍ ଆଟ୍ ପବ୍ଲିକ୍ ପ୍ଲେସ୍? ପବ୍ଲିକ୍ ପ୍ଲେସ୍ରେ ଯେତେବେଳେ ଆମେ ଇନଫର୍ମେସନ୍ ଦେଖେଇବା, ସେଇଟାକୁ କ'ଣ କୁହାଯାଏ? ବଡ଼ଟେ ଦରକାର, ତ ବଡ଼ଟେ ମାନେ କ'ଣ? ଆମେ ସେତେବେଳେ ଓଭରହେଡ୍ ପ୍ରୋଜେକ୍ଟର କରିବା, ତା ସହିତ ମନିଟର ବି, ଦୁଇଟା ଆଙ୍କ ଦରକାର, ହେଲା। ତେଣୁ ସି ହେଉଛି ଆର କରେକ୍ଟ ଆନ୍ସର। ମନିଟର ତୁମେ ନିଜେ ଦେଖୁଛ ଛୋଟିଆଟା, ଏଥିରେ କେମିତି ମନିଟର ଲେଖୁଛ? ଭୁଲ, ହେଲା। 37 ନମ୍ବର, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଆନ୍ ଆଉଟ୍ପୁଟ୍ ଡିଭାଇସ୍? ଆ ଭିତରୁ କେଉଁଟା ହେଉଛି ଆଉଟ୍ପୁଟ୍ ଡିଭାଇସ୍ ନୁହଁ? ପ୍ଲଟର୍, ପ୍ରିଣ୍ଟର୍, ମନିଟର୍ ନା ଟଚ୍ ସ୍କ୍ରିନ୍? ତାର କରେକ୍ଟ ଆନ୍ସର୍ କ'ଣ? କେଉଁଟା ଗୋଟେ ଆଉଟ୍ପୁଟ୍ ଡିଭାଇସ୍ ନୁହଁ, ପ୍ଲଟର୍। ଯେତେବେଳେ ଯେଉଁ ବ୍ୟାନର୍ ଫ୍ୟାନର ଯେଉଁଗୁଡ଼ା ସବୁ ଆମେ ବାହାର କରୁଛନ୍ତି, ସେଥିରେ ଏଇଟା କୁହାଯାଏ ପ୍ଲଟର୍, ହେଲା, ବୁଝିପାରୁଛ ନାହିଁ? ପ୍ରିଣ୍ଟର୍ରେ ଆମେ ଏଇ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ମନିଟର୍ରେ ଦେଖିଲେ, ଟଚ୍ ସ୍କ୍ରିନ୍ ଦେଖିଲେ, ତ ନନ୍ ଅଫ୍ ଦି ଏବଭ୍ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଦ ଅପରେସନ୍ ଅଫ୍ କମ୍ପ୍ୟୁଟର୍ ଇଜ୍ କଣ୍ଟ୍ରୋଲ୍ ବାଇ ଡ୍ୟାସ୍? କାହା ଦ୍ୱାରା କଣ୍ଟ୍ରୋଲ ହୁଏ? ଏଇଟା ହେବ କଣ୍ଟ୍ରୋଲିଂ ସିଷ୍ଟମ୍ ଦ୍ୱାରା, ଠିକ୍ ଅଛି ନା? ଭୁଲ ଆନ୍ସର୍, ଅପରେସନ୍ ବା ଅପରେସନ୍ ଅଫ୍ କମ୍ପ୍ୟୁଟର୍ ହେଲା ପ୍ରୋସେସିଂ ସିଷ୍ଟମ୍ ଦ୍ୱାରା। 38 ନମ୍ବରଟା ଦେଖ, ଡି ହେଉଛି ଆର କରେକ୍ଟ ଆନ୍ସର୍, ହେଲା। ଡି, ଅପରେସନ୍ ଅଫ୍ ଏ କମ୍ପ୍ୟୁଟର୍, ଧର ଗୋଟେ ଆମେ କମ୍ପ୍ୟୁଟର ଅପରେସନ୍ କରୁଛ, ସେଇଟାକୁ କେମିତି କଣ୍ଟ୍ରୋଲ୍ କରିବ, ସେଇଟା ହେଉଛି ତା'ର ପ୍ରୋସେସିଂ ସିଷ୍ଟମ୍ ଦ୍ୱାରା, ହେଲା। ବହୁତ ବଢ଼ିଆ କୋଶ୍ଚିନ୍। ତାପରେ ଯିବା ନେକ୍ସଟ। ଓକେ, ଦ କମ୍ପ୍ୟୁଟର ମନିଟର ଇଜ୍ ହ୍ୱିଚ୍ ଟାଇପ୍ ଅଫ୍ ଡିଭାଇସ୍? କମ୍ପ୍ୟୁଟର ମନିଟର ଆମେ ଜାଣିଲେ, ତାହେଲେ ଆଉଟ୍ପୁଟ୍ ଡିଭାଇସ୍। ତାପରେ ଯିବା ନେକ୍ସଟ। ଦ ପ୍ରାଇମେରୀ ଆଉଟ୍ପୁଟ୍ ଡିଭାଇସ୍ ଅଫ୍ ଏ କମ୍ପ୍ୟୁଟର ଯେଉଁଟାକୁ, ସେଇଟାକୁ କ'ଣ କୁହାଯାଏ? ପ୍ରାଇମେରୀ ଆଉଟ୍ପୁଟ୍, ସେଇଟା ଭିଡ଼ିଓ ମନିଟର, ପ୍ରିଣ୍ଟର, କିବୋର୍ଡ ନା ମାଉସ୍? ଫଟାଫଟ କର। ତ ସେଇଟା ହେଲା କ'ଣ? ପ୍ରାଇମେରୀ ଆଉଟ୍ପୁଟ୍ ଡିଭାଇସ୍ ଯେଉଁଟା ହେଲା ଭିଡ଼ିଓ ମନିଟର। ଦ ଆଉଟ୍ପୁଟ୍ ହୁଇଚ୍ ଇଜ୍ ମେଡ୍ ଅଫ୍ ପିକ୍ଚର୍, ସାଉଣ୍ଡ ଆଣ୍ଡ ଭିଡ଼ିଓ, ସେଇଟାକୁ କ'ଣ କୁହାଯାଏ? ଓକେ, ବହୁତ ଇଜି କ୍ୱେଶ୍ଚିନ୍, ଫଟାଫଟ କର। ସେଇଟାକୁ କୁହାଯାଏ ମଲ୍ଟିମିଡ଼ିଆ, ହେଲା। ଓକେ, ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ଡି। ଆରେ ଆନ୍ସର୍ ଗୋଟେ ଜାଣିପାରୁଛ ନା? ଏଠାରେ କିଛି ବୁଝେଇବାର ନାହିଁ, ହେଲା। ଯେଉଁଟା ବୁଝେଇବା ଦରକାର ହେଉ ନିହାତି ବୁଝେଇବି। ଡ୍ୟାସ୍ ପ୍ରୋଭାଇଡ୍ ଦି ମିନ୍ସ ଟୁ ମୁଭ୍ ଦି ପଏଣ୍ଟ ଅଫ୍ ଦି ସ୍କ୍ରିନ୍ ଆଣ୍ଡ ଗିଭ୍ ଇନଫର୍ମେସନ୍ ଦି କମ୍ପ୍ୟୁଟର ବାଇ କ୍ଲିକିଂ ଇଟ୍ସ ବଟନ୍। ତ ଏଇଟା ହେଉଛି କ'ଣ? ଏଇଟା ହେଲା ଇଜି କ୍ୱେଶ୍ଚିନ୍, କେଉଁଟାକୁ ମୁଭ୍ କରିବାକୁ କହୁଛି? ଏଇଟା ମାଉସ୍ଟାକୁ ମୁଭ୍ କରିବାକୁ କହୁଛି। ତାପରେ ଯିବା ନେକ୍ସଟ। ହୁଇଚ୍ ଅଫ୍ ଦି ଫଲୋଇଂ କୁଡ୍ ବି ଏ ଡିଜିଟାଲ୍ ଇନପୁଟ୍ ଡିଭାଇସ୍ ଫର୍ କମ୍ପ୍ୟୁଟର? ଆ ଭିତରୁ କେଉଁଟା ହେଉଛି ଡିଜିଟାଲ୍ ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟର ପାଇଁ, ହେଲା। ତ ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି
ହଳଦୀ ହେବ, ଡିଜିଟାଲ କ୍ୟାମକୋର୍ଡର, ମାଇକ୍ରୋଫୋନ, ସ୍କାନର ସବୁ ହେଲା। ତାପରେ ଦେଖ ନେକ୍ସଟ ଯେଉଁ ଅଛି, ୱେନ୍ ସ୍ପିକିଂ ଅଫ୍ କମ୍ପ୍ୟୁଟର ଇନପୁଟ୍ ଆଣ୍ଡ ଆଉଟପୁଟ, ଇନପୁଟ କ'ଣ କରେ, ଇନପୁଟଟା କ'ଣ ରିଫର କରେ ହେଲା, ଯେଉଁଟାକୁ ଆମେ ଭିତରକୁ ପୁରେଇବା ସେଇଟା ହେଲା, ଦ ଦ୍ୟାଟ ହାଜ୍ ବିନ୍ ଏଣ୍ଟର୍ଡ ଇନ୍ ଟୁ ଦି କମ୍ପ୍ୟୁଟର ହେଲା। ସି ତାପରେ ଯିବା ନେକ୍ସଟ 43ର ଡି, 44ର ସି ଜାଣିପାରିଲ, ଓକେ। ତାପରେ ଯିବା ନେକ୍ସଟ ଏ ମିନ୍ ଅଫ୍ କ୍ୟାପଚରିଂ ଆନ୍ ଇମେଜ ସୋ ଦ୍ୟାଟ୍ ଇଟ୍ କ୍ୟାନ୍ ବି ଷ୍ଟୋର୍ଡ ଅନ୍ କମ୍ପ୍ୟୁଟର, ଏଇଟାକୁ କ'ଣ କୁହାଯାଏ, ଓକେ। ଆମେ ଗୋଟେ ଇମେଜକୁ କ୍ୟାପଚର କରି ଷ୍ଟୋର୍ କରିବା, ତ ସେଇଟାକୁ କ'ଣ କୁହାଯାଏ, ତାହେଲେ ସ୍କାନର ହେଲା, ଠିକ୍ ଅଛି। ତାପରେ ଯିବା ନେକ୍ସଟ ଏସ୍ଏସ୍ କଣ୍ଟ୍ରୋଲ ବେସ୍ଡ ଅନ୍ ପର୍ସନ୍ସ ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟଟାକୁ ଯେଉଁଟାକୁ ସେଇଟାକୁ କ'ଣ କୁହାଯାଏ, ଏବେ ଆମେ ଅଫିସ ଭିତରୁ ଫିଙ୍ଗର ପ୍ରିଣ୍ଟ ମାରିକି ଯିବାକୁ ପଡ଼ୁଛି ହେଲା, କାହିଁକିନା ତୁମର ସେଇଟା ଆଟେଣ୍ଡାନ୍ସ ବା ପହଞ୍ଚ ହେଲା, ତ ସେଇଟା କ'ଣ, ସେଇଟା ହେଲା ବାୟୋମେଟ୍ରିକ କୁହନ୍ତି, ହେଲା ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ। ତାପରେ ଯିବା ନେକ୍ସଟ ଦି ପ୍ୟାଟର୍ନ ଅଫ୍ ପ୍ରିଣ୍ଟେଡ୍ ଲାଇନ୍ସ ଅନ୍ ମୋଷ୍ଟ ପ୍ରଡ୍ୟୁସ୍ ଆର୍ କଲ୍ ଡ୍ୟାସ୍, ଠିକ୍ ଅଛି। ତ ସେଇଟାକୁ କ'ଣ କୁହାଯାଏ, ସେଇଟା କୁହାଯାଏ ବାର୍ କୋଡ଼ ହେଲା, ବୁଝିପାରୁଛ ନା, ଏମିତି ଦେଇଥିବ ବାର୍ କୋଡ଼ ହେଲା, ବୁଝିପାରୁନା। ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ, ଯେଉଁ ତୁମେ ଯେତେବେଳେ ସପିଂ ମଲ୍ ଯାଉଛ, କିମ୍ବା ଯେତେବେଳେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛ, କିମ୍ବା ତୁମେ ଯେଉଁ ଆମାଜନ୍ ଫ୍ଲିପକାର୍ଟରୁ ଯେତେବେଳେ ପର୍ଚେସ୍ କରୁଛ, କ୍ୟାସ୍ ଅନ୍ ଡେଲିଭରିରେ ତୁମେ କାର୍ଡ଼ ଦେଇଦେଉଛ ହେଲା, ସେ ଗୋଟେ ମେସିନ୍ ରଖିଥାନ୍ତି ସେଇଥିରେ, ଯେଉଁଟା କ'ଣ କରନ୍ତି ନା, ତୁମର ସାଙ୍ଗେ ସାଙ୍ଗେ କାର୍ଡ଼ଟାକୁ ଇଏ କରି ତୁମ ରିସିପ୍ଟଟେ ଦେଇଯାଆନ୍ତି ହେଲା, ସେଇଟାକୁ କ'ଣ କୁହାଯାଏ, ଏଇଟା କ'ଣ କୁହାଯାଏ, ଆଉ ତାର ଫୁଲ୍ ଫର୍ମ ଲେଖ ଫଟାଫଟ, ସେ କୋଶ୍ଚିନ୍ ଆସେ ହେଲା, ସେଇଟାକୁ କୁହାଯାଏ POS ହେଲା। ତ POSର ଫୁଲ୍ ଫର୍ମ କ'ଣ କୁହ, ଫଟାଫଟ କର। ତାପରେ ଯିବା ନେକ୍ସଟ ଓକେ 48 ନମ୍ବର ଦେଖ, ହୁଏ ଯଦି ଫଲୋଇଂ ଇଜ୍ ନିଡ୍ ଫର୍ ସାଉଣ୍ଡ ରେକର୍ଡିଂ, କେଉଁଟା ହେଉଛି ସାଉଣ୍ଡ ରେକର୍ଡିଂ ପାଇଁ ନିହାତି ଦରକାର, କେଉଁଟା ସାଉଣ୍ଡ ରେକର୍ଡିଂ ପାଇଁ ଦରକାର, ମାଇକ୍ରୋଫୋନ୍ଟା ଦରକାର, କେଉଁଟା ଆସୋସିଏଟେଡ୍ ନୁହେଁ ହାର୍ଡ଼ୱେୟାର ସହିତ, CPU ମନିଟର କିବୋର୍ଡ ନା କୋବୋର୍ଡ, ହାର୍ଡ଼ୱେୟାର ସହିତ କେଉଁଟା ଆସୋସିଏଟେଡ୍ ନୁହଁ, CPUଟା ଠିକ୍ ଅଛି 89 ହଁ, CPUଟା ହାର୍ଡ଼ୱେୟାର ସହିତ କୋବୋର୍ଡ, କୋବୋର୍ଡଟା ହେଉଛି ହେଲା, ଏଇଟା ତ ଆମେ ପଢ଼ିଥିଲେ C++ କୋବୋର୍ଡ, ଏଗୁଡ଼ା ସବୁ ହେଉଛି ହାଇ ଲେବଲ୍ ଲାଙ୍ଗୁଏଜ୍ ହେଲା। ସେଇଟା କୁହାଯାଏ ପଏଣ୍ଟ ଅଫ୍ ସ୍କେଲ କୁହାଯାଏ ହେଲା, POS ଯେଉଁଟାକୁ ତୁମେ ପର୍ଚେସ୍ କରୁଛ, ପଏଣ୍ଟ ଅଫ୍ ସ୍କେଲ ହେଲା, ଓକେ। ଯେଉଁ ମେସିନ୍ ତାରେ ତୁମେ ଟିକେଟ୍ କାଟୁଛ ସବୁ, ଇନ୍ ଏ କମ୍ପ୍ୟୁଟର ମୋଷ୍ଟ ପ୍ରୋସେସିଂ ଟେକ୍ସ ପ୍ଲେସ୍ ଇନ୍ ଦ୍ୟାଟ୍, ପ୍ରୋସେସିଂ କେଉଁଥିରେ ଟେକ୍ ମାନେ ଚାଲେ, CPUରେ, କିବୋର୍ଡ, ସ୍କାନର ଆଣ୍ଡ ମାଇକ୍ରୋଫୋନ, ଏଗୁଡ଼ାକୁ କ'ଣ କୁହାଯାଏ, ଏଗୁଡ଼ା ସବୁ ହେଉଛି, ଏଗୁଡ଼ା ସବୁ ହେଲା ଇନପୁଟ୍ ଡିଭାଇସ୍, ପାର୍ଟ ଅଫ୍ ଏ ସିଷ୍ଟମ ୟୁନିଟ୍, କେଉଁଟା ଆ ଭିତରୁ କେଉଁଟା ହେଉଛି ପାର୍ଟ ଅଫ୍ ଏ ସିଷ୍ଟମ ୟୁନିଟ୍ ହେଲା, CPUଟା ଜାଣିପାରୁଛ କି ନାହିଁ, ଏ ଡ୍ୟାସ୍ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ଆନ୍ ଇନପୁଟ୍ ଡିଭାଇସ୍, ଆ ଭିତରୁ କେଉଁଟା ହେଉଛି ଏକ୍ଜାମ୍ପଲ୍ ଇନପୁଟ୍ ଡିଭାଇସ୍, ସ୍କାନର୍ଟା ଜାଣିଲେ ହେଲା। ହାର୍ଡ଼ କପି ଅଫ୍ ଏ ଡକ୍ୟୁମେଣ୍ଟ କେଉଁଟା, ହାର୍ଡ଼ କପି ହେଲା, ସେଇଟା ହେଉଛି ଡି ନା, ହାର୍ଡ଼ କପିଟା ଡି କ'ଣ, ହାର୍ଡ଼ କପିଟା ପ୍ରିଣ୍ଟେଡ୍ ପ୍ରିଣ୍ଟ ଆଉଟ୍ ଯେଉଁଟା ବାହାରେ ହେଲା, ପୂଜାରାଣୀ କହୁଛନ୍ତି ସ୍ଲୋ କରନ୍ତୁ, ଆହୁରି କ'ଣ ସ୍ଲୋ କରିବି, ଇଜି କ୍ୱେଶ୍ଚିନ୍ ସବୁ ଅଛି। ତାପରେ ଦେଖ 65 ଦ ALU ଆରିଥମେଟିକ୍ ଲଜିକ୍ ୟୁନିଟ୍ ପରଫର୍ମାନ୍ସ ଡ୍ୟାସ୍ ଅପରେସନ୍ ହେଲା, ଲଜିକ୍ ଲଗାଡ଼ିଦେବୁ, ଲଗାଡ଼ିଦେବୁ ନା ଫାଇନାଲ୍, କୁହାଯାଏ ଲଜିକ୍ ହେଲା, କହିଲ ବା ଆରିଥମେଟିକ୍ ଲଜିକ୍, ତ ଲଜିକ୍ ଲାଗିବ। ତାପରେ ଯିବ ନେକ୍ସଟ ଡ୍ୟାସ୍ ଇଜ୍ ଦ ପାର୍ଟ ଅଫ୍ ଏ କମ୍ପ୍ୟୁଟର ଦ୍ୟାଟ୍ ଡଜ୍ ନଟ୍ ଆରିଥମେଟିକାଲ କାଲକୁଲେସନ୍ ହେଲା, ଦ୍ୟାଟ୍ ଡଜ୍ ହେଲା, ଯେଉଁଥିରେ ଆରିଥମେଟିକ କାଲକୁଲେସନ୍ ହୁଏ, ସେଇଟା କ'ଣ କୁହାଯାଏ, ALU ଆରିଥମେଟିକ ଲଜିକ୍ ୟୁନିଟ୍, ଠିକ୍ ଅଛି। ତାପରେ ଯିବା ନେକ୍ସଟ, ଇଏ ଗଲା 56 ନମ୍ବର କୋଶ୍ଚିନ୍, ଦେଖ ALU ୱାର୍କସ୍ ଅନ୍ ଦି ଇନଷ୍ଟ୍ରକ୍ସନ୍ ଆଣ୍ଡ ଡାଟା ହେଲ୍ଡ ଇନ୍ ଡ୍ୟାସ୍ ହେଲା, ତ ଏଇଟା କ'ଣ, ଏଇଟା ହେଉଛି ଆର କରେକ୍ଟ ଆନ୍ସର କ'ଣ, ଆମେ ଜାଣିଛନ୍ତି ALUଟା କାହା ସହିତ ନା ରେଜିଷ୍ଟର ସହିତ ହେଲା,
वर्क्स ऑन द इंस्ट्रक्शन एंड डाटा आम जानते हैं सीपीयू सीपीयू भितर कौन जाऊँ कंट्रोल यूनिट एएलयू और रजिस्टर से देख रजिस्टर हो कंटेनर तापर जी नेक्स्ट व्हाट इज द डिवाइस दैट कैन चेंज इमेज इनटू द कोड ऑफ ए कंप्यूटर गोटे इमेजटा जी आम कोड रे कन्वर्ट करा से कौन है बुझीपी ओके बहुत बढ़िया हूँ स्कैनर आम कर को फंक्शन टा परफॉर्म बाय द सीपीयू रे हुए नहीं हला इज नॉट देजी हमें ग्राफिकल डिस्प्ले अरिथमेटिक मैनेजिंग मेमोरी मैनेजिंग इनपुट एंड डाटा हमें मेमोरी टा को मैनेज कर परिया कि कर परिया हां कर परिया काई कर परिया नहीं हला तो एटा सब हो हला तो ई हो चार कॉर्ड आंसर तापर देखो नेक्स्ट व्हिच पार्ट ऑफ ए कंप्यूटर कैन डिस्प्ले यूजर्स वर्क है तो यहाँ है मॉनिटर रे हमें डिस्प्ले है जी नेक्स्ट कौटा गोटे सेकेंडरी डिवाइस आ भितर कौटा हो सेकेंडरी डिवाइस है सेकेंडरी डिवाइस कौटा सीडी है कंपैक्ट डिस्क पीआरडी ब्लू रे डिस्क है सब मन रखु बास व्हेन द माउस इज रिमूव्ड इट कॉज ए पिक्चर टू मूव ऑन ए स्क्रीन व्हिच इज रिफर्ड टू एज डैश तो ये कौन कह बहुत थर क्वेश्चन आसा टाइप रोश्चि है तो यहाँ कहुए पॉइंट है नेक्स्ट बहुत पे आइकन मार दिखती द माउस दैट यूजुअली अपीयर्स इन द शेप ऑफ एरो तो सही कौन कहुए मार्कर ना पॉइंटर है तो कहुए पॉइंटर तापर कौटा गोटे पार्ट ऑफ ए सिस्टम यूनिट या भितर कौटा हूँ गोटे पार्ट ऑफ सिस्टम यूनिट है देखिए कीबोर्ड फ्लॉपी डिस्क मॉनिटर सीडी तो मेमोरी हो तो फास्ट रे आम करें तीस पैंतीसटा क्वेश्चन जोटा हूँ कौन कंप्यूटर फास्ट सेकेंड रे आमर पंसठ चौसठटा क्वेश्चन तो टोटाल हो गला शहेटा क्वेश्चन आशा करते रात रिविजन तुमको भल लगी आम के साढ़े एगारटा रु देटा कले पाखापाखि दि घंटा पाखापाखि रिजनिंग सरला कंप्यूटर सरला हाँ जो मैंने पीडीएफ नाक चाहूँगे 7708358238 कि मॉक टेस्ट नाक चाहते ये नंबर में कांटेक्ट करेंगे व्हाट्सएप करेंगे कांटेक्ट मीन्स ओनली व्हाट्सएप करूँ धन्यवाद तुम भल पाइबापी वीडियो टे खेलाओ टे चैनलटा को पॉपुलर कराओ आगामी दिन तुम मैं आहुरी बहुत परिश्रम करी है धन्यवाद।